ମାଲ୍ୟ ଦ୍ୱାରା, ଗନ୍ଧ ସୁଗନ୍ଧି, ବାସଃ ବସ୍ତ୍ରାଦି, ଅଳଙ୍କାର ଏବଂ ଗହଣା ଆଦି, ଚର୍ଚ୍ଚିତା ସଜ୍ଜିତ, ଉଚ୍ଛିଷ୍ଟ ଆପଣଙ୍କର ଭୋଜନର ଅବଶିଷ୍ଟାଂଶ, ଭୋଜିନଃ ଆହାର, ଦାସ ଆପଣଙ୍କର ସେବକଗଣ, ତବ ଆପଣଙ୍କର, ମାୟା ମାୟା ଶକ୍ତି, ଜୟ ଆମେ ଜୟ କରିବୁ ହି ବାସ୍ତବିକ। ଭାବାର୍ଥ ଭକ୍ତିବେଦ ଅନୁବାଦ। ଆପଣ ଯେଉଁ ସମସ୍ତ ପୁଷ୍ପମାଲ୍ୟ, ସୁଗନ୍ଧି ତୈଳ, ବସ୍ତ୍ର ଆଦି ଏବଂ ଅଳଙ୍କାର ଆଦି ଇତିପୂର୍ବରୁ ଉପଭୋଗ କରିଛନ୍ତି, କେବଳ ମାତ୍ର ସେଗୁଡ଼ିକ ଦ୍ୱାରା ଆମମାନଙ୍କୁ ସଜ୍ଜିତ କରି ଏବଂ ଆପଣଙ୍କର ଭୋଜନର ଅବଶିଷ୍ଟାଂଶ ଆହାର କରି ଆମେ ଆପଣଙ୍କର ଦାସ ବା ସେବକଗଣ ନିଶ୍ଚିତ ଭାବେ ଆପଣଙ୍କର ମାୟା ଶକ୍ତିକୁ ଜୟ କରିବୁ। ଭାବାର୍ଥ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦଙ୍କର ଶିଷ୍ୟମାନଙ୍କ ଦ୍ୱାରା ଏହି ଶ୍ଳୋକଟିରୁ ସ୍ପଷ୍ଟ ଭାବରେ ବୁଝାଯାଏ ଯେ ମାୟା ଶକ୍ତି ଠାରୁ ମୁକ୍ତି ଲାଭ ପାଇଁ ଶ୍ରୀ ଉଦ୍ଧବ ଭଗବାନଙ୍କ ନିକଟରେ ଆବେଦନ କରିନାହାନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ଏକାନ୍ତ ନିଜ ପାର୍ଶ୍ୱଦ ରୂପେ ଶ୍ରୀ ଉଦ୍ଧବ ନିଃସନ୍ଦେହ ଭାବରେ ଜଣେ ସମ୍ପୂର୍ଣ୍ଣ ମୁକ୍ତାତ୍ମା ଥିଲେ। ସେ ଭଗବାନଙ୍କ ନିକଟରେ ଏହି ମର୍ମରେ ପ୍ରାର୍ଥନା କରି ଜଣାଇଛନ୍ତି ଯେ ସେ ଏକ ମୁହୂର୍ତ୍ତ ପାଇଁ ଶ୍ରୀକୃଷ୍ଣଙ୍କ ବିରହରେ ବଞ୍ଚି ରହିବା କଥା ଭାବି ପାରୁନାହାନ୍ତି। ଏ ପ୍ରକାର ଭାବନାକୁ କୁହାଯାଏ ଭଗବତ ପ୍ରେମ। ଭଗବାନଙ୍କୁ ଉଦ୍ଦେଶ୍ୟ କରି ଶ୍ରୀ ଉଦ୍ଧବ ଏହିପରି ଭାବରେ କହିଛନ୍ତି, କେତେବେଳେ ଯଦି ଆପଣଙ୍କର ମାୟାଶକ୍ତି ଆମମାନଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରେ, ହେ ଭଗବାନ, ତାହେଲେ ଆମେ ଅନାୟାସରେ ତାଙ୍କୁ ଆମ୍ଭମାନଙ୍କର ଶକ୍ତିଶାଳୀ ଅସ୍ତ୍ର ଶସ୍ତ୍ର ଦ୍ୱାରା ଜୟ କରିପାରିବୁ। ସେ ଅସ୍ତ୍ର ଗୁଡ଼ିକ ହେଲା ଆପଣଙ୍କର ଭୋଜନର ଅବଶିଷ୍ଟାଂଶ, ଉଚ୍ଛିଷ୍ଟ ପ୍ରସାଦ, ବସ୍ତ୍ର ଏବଂ ଅଳଙ୍କାର ଆଦି। ପକ୍ଷାନ୍ତରେ କୃଷ୍ଣ ପ୍ରସାଦ ଦ୍ୱାରା ଅନାୟାସରେ ଆମେ ମାୟାକୁ ଜୟ କରିବୁ ଏବଂ ସେଥିପାଇଁ ଅଯଥା କଳ୍ପନାର କୌଣସି ପ୍ରୟୋଜନ ହେବ ନାହିଁ। ଉଦ୍ଧବ ଏଠି ଭଗବାନଙ୍କୁ ପାଖରେ ଯେଉଁ ପ୍ରାର୍ଥନା ନିବେଦନ କରି କହୁଛନ୍ତି, ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ କିଭଳି ଭାବରେ ଉଦ୍ଧବ କହୁଛନ୍ତି, ହେ ପ୍ରିୟ କୃଷ୍ଣ, ଆପଣଙ୍କ ଲୀଳା ମାନବ ଜାତି ପାଇଁ ପରମ କଲ୍ୟାଣକାରୀ। କର୍ଣ୍ଣ ପାଇଁ ଏକ ଉତ୍ତେଜିତ ମଧୁପାନୀୟ। ଏ ସମସ୍ତ ଲୀଳା ଆସ୍ୱାଦନ କରି ଲୋକମାନେ ତାଙ୍କର ଅନ୍ୟ ସମସ୍ତ କାମନାକୁ ଭୁଲିଯାଆନ୍ତି। ତେଣୁ ଏଠି ଉଦ୍ଧବ କେତେ ସୁନ୍ଦର ଭାବରେ ଉପସ୍ଥାପନା କରୁଛନ୍ତି କିଭଳି ଭାବରେ ଜଣେ ପୂର୍ଣ୍ଣ ମାତ୍ରାରେ କୃଷ୍ଣ ଚେତନାଶୀଳ ହେବ। ତେଣୁ ପୂର୍ଣ୍ଣ ମାତ୍ରାରେ କୃଷ୍ଣ ଚେତନାଶୀଳ ହେବା ପାଇଁକି ଉଦ୍ଧବ ପରପିଢ଼ିମାନଙ୍କ ପାଇଁକି ଏହି ଉପଦେଶ ପ୍ରଦାନ କରୁଛନ୍ତି। କାରଣ ସେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, କାରଣ ଭଗବାନଙ୍କର ବିରହରେ ସେ ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବେନି। ସେ ଭାବିପାରୁନା ଯେ ଭଗବାନଙ୍କର ଆବସେଣ୍ଟ ମୁଁ ରହିବି କେମିତି। ହ୍ୟାଲୋ, ଆସିଗଲେଣି? ହଉ, ଠିକ୍ ଠିକ୍। ପିଲାଟି, ଆଚ୍ଛା, ସେ ଯେଉଁ ପିଲାଟି ଠିଆ ନଥିଲେ କି, ସେ ସେଇଠି କୋଉଠି ତାକୁ କହିବ ଅଟୋ ଆସିଗଲାଣି। ହଁ, ତେଣୁକରି ଏଠି ଉଦ୍ଧବ କହୁଛନ୍ତି କି ବାସ୍ତବିକ ଯେ ଯେଉଁ କଥା ଉଦ୍ଧବ ଅଛନ୍ତି, ଭାଗବତ ମଧ୍ୟ ଗୋଟେ ଶ୍ଳୋକ ଯେଉଁ ରହିଛି କି ଅନୁଗ୍ରହାୟ ଭକ୍ତାନାಂ ଅନୁଗ୍ରହାୟ ଭୂତାନାಂ ମାନୁଷಂ ଦେହମାସ୍ଥିତ ଭଜତେ ତାଦୃଶୀ କ୍ରୀଡ଼ା ଯାହା ଶ୍ରୁତା ତତ୍ପରୋ ଭବେତ୍। କାରଣ ଭଗବାନ ଏଠି ଯେଉଁ ଆସୁଛନ୍ତି ଆମକୁ ଅନୁଗ୍ରହ କରିବା ପାଇଁକି, ଏଠି ଯେଉଁ ଲୀଳା ବିସ୍ତାର କରୁଛନ୍ତି, ଯେଉଁ ଲୀଳା ପରପିଢ଼ିମାନେ ଶ୍ରବଣ କୀର୍ତ୍ତନ ସ୍ମରଣ ଆଦି କରି କ'ଣ କରିବେ ନା ଭବବନ୍ଧନରୁ ମୁକ୍ତ ହେବେ, ଦିବ୍ୟ ଜଗତରେ ପ୍ରବେଶ କରିବେ। କାରଣ ଶାସ୍ତ୍ରର ନିୟମ ରହିଛି, ଭଗବତ ଗୀତାରେ ଭଗବାନ କହିଛନ୍ତି କି ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତ କଳେବରଂ ଜ ପ୍ରୟାତି ସମଦ ଭାବ ଜାତି ନାସ୍ତି ସଂଶୟ। ଅନ୍ତ ସମୟରେ ବା ଜୀବନର ଶେଷ ମୁହୂର୍ତ୍ତରେ ଯେଉଁମାନେ ମୋତେ ଚିନ୍ତା କରନ୍ତି ସେମାନେ ମୋର ପବିତ୍ର ଧାମ ପ୍ରାପ୍ତ ହୁଅନ୍ତି, ଏତେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆମକୁ ଏଇଥିରୁ ବୁଝିବାକୁ ପଡ଼ିବ ଯେ ଆମେ ଅନ୍ତ ସମୟରେ ଭଗବାନଙ୍କୁ ଚିନ୍ତା କରିବା କେମିତି ନା, ଯଦି ଜୀବନ ସାରା ଭଗବାନ ସହିତ ଯୋଡ଼ି ହେଇକି ରହିଥିବା, ଅନ୍ତ ସମୟରେ ନିଶ୍ଚିତ ଭାବରେ ଆମେ ଭଗବାନଙ୍କୁ ଚିନ୍ତା କରିବା। ଯେମିତି ଆମର ଗୌରମୋହନ ପ୍ରଭୁ ଥିଲେ, ତ ଯେତେବେଳେ ତାଙ୍କର ଅନ୍ତ ସମୟ ହେଇଗଲା, ସେ ଇଶାରା ଦେଲେ, ମୋତେ ନେଇଯାଅ ମନ୍ଦିର, ମୁଁ ଆଉ ହସ୍ପିଟାଲ ରହିବିନି, ମୋତେ ମନ୍ଦିର ନେଇଯାଅ। କାରଣ ସେ ଜୀବନ ସାରା ଯେହେତୁ ଭଗବାନଙ୍କ ସାମ୍ନାରେ କୀର୍ତ୍ତନ କରିଛନ୍ତି, ତାଙ୍କର ମନଟା କୃଷ୍ଣମୟ ହେଇଯାଇଛି। ତ ଶରୀରରେ ତ ଅସୁସ୍ଥ ସମସ୍ତେ ରହିବେ, କିନ୍ତୁ ଯେହେତୁ ତାଙ୍କର ଶରୀର ଟିକେ ୱିକ୍ ହେଇଗଲା, ଆମେ ତାଙ୍କୁ ସେତେବେଳେ କହିଥିଲୁ କି ତୁମେ ଆଉ ବାଡ଼ି ବଗିଚା କୁଆଡ଼େ ଯିବା ଦରକାର ନାହିଁ, ତୁମେ କେବଳ ଭଗବାନଙ୍କ ସାମ୍ନାରେ ସବୁ ଆଳତିରେ ଉପସ୍ଥିତ ରୁହ। ତେଣୁ ସେ ମଙ୍ଗଳ ଆଳତୀ ଠାରୁ ଶୟନ ଆଳତୀ ପର୍ଯ୍ୟନ୍ତ ରହିଲେ ଏବଂ ଭଗବତ ଗୀତା ପଢ଼ୁଥିଲେ। ଏଭଳି ଏ ଯେଉଁ ଅଭ୍ୟାସ ତାଙ୍କର ଯେଉଁ ଥିଲା, ସେଥିପାଇଁ ଯେତେବେଳେ ଶେଷ ମୁହୂର୍ତ୍ତରେ ସେ କହିଲେ ମୋତେ ମନ୍ଦିର ନେଇଯାଅ, ତେଣୁ ତାଙ୍କୁ ମନ୍ଦିରକୁ ଅଣାଗଲା ଏବଂ ମନ୍ଦିରରେ ସେ ଶରୀର ତ୍ୟାଗ କଲେ। ତେଣୁ ଇଏ ହେଉଛି ଆମର କୃଷ୍ଣ ଚେତନାଶୀଳ ଯେଉଁ ଆମେ ପ୍ରାକ୍ଟିସ୍ କରୁଛେ ତାର ଫଳ। କାରଣ ଅନ୍ତ ସମୟରେ କୃଷ୍ଣ ସ୍ମରଣ ନହେଲେ ଆମେ ଭଗବତ ଧାମକୁ ଯାଇପାରିବାନି। ସେଥିପାଇଁ ଭଗବାନ ଅନୁଗ୍ରହ କରିବା ପାଇଁକି ଜୀବମାନଙ୍କୁ ଏ ଜଗତକୁ ଆସୁଛନ୍ତି ଏବଂ ବିଭିନ୍ନ କ୍ରୀଡ଼ା ଏଠି କରୁଛନ୍ତି, ଯେଉଁ କ୍ରୀଡ଼ା କି ସେମାନେ ଭାଗବତ ଏବଂ ବିଭିନ୍ନ ପ୍ରକାର ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏବଂ ଭକ୍ତ ଯେତେବେଳେ ସେଇ କଥା ଶ୍ରବଣ କରୁଛି, କୀର୍ତ୍ତନ କରୁଛି ଏବଂ ସ୍ମରଣ କରୁଛି, ସେତେବେଳେ ସେ କ'ଣ କରୁଛି ନା ଦିବ୍ୟ ଜଗତକୁ ସେ ସ୍ଥାନାନ୍ତରିତ ହେଉଛି, ଯତ୍ପର ଭବେତ। ତେଣୁ ସେ ଏ ଜଗତରୁ ସେ ମୁକ୍ତ ହେଇଯାଉଛି। ଏଇ ଉଦ୍ଦେଶ୍ୟରେ ଭଗବାନ ଆସୁଛନ୍ତି ଆମକୁ ଅନୁଗ୍ରହ କରିବା ପାଇଁ। ତେଣୁ ଉଦ୍ଧବ ସେ କଥା କହୁଛନ୍ତି କି ଉଦ୍ଧବ ଯାହା ସବୁ ଏଠି କହୁଛନ୍ତି, ପ୍ରଭୁପାଦ ମହାରାଜ ଆମ ସଂସ୍ଥାରେ ସବୁ ଜିନିଷ ଗୁଡ଼ିକୁ ସିଷ୍ଟମାଟିକାଲି ଖଞ୍ଜି ଦେଇଛନ୍ତି। ତ ଜଣେ ଯେଉଁମାନେ ଭାଗ୍ୟବାନ ସେମାନେ ଏ ସଂସ୍ଥାରେ ଆସି ରହିବେ। ଅଳ୍ପ ଭାଗ୍ୟରେ ଏଭଳି ସୁଯୋଗ କାହାକୁ ମିଳିବନି। କାରଣ ଘରେ ରହିକି କୃଷ୍ଣଙ୍କୁ ସ୍ମରଣ କରିବା ଟୁ ଡିଫିକଲ୍ଟ। ସେଇଟା ଘର। ପ୍ରହ୍ଲାଦ ମହାରାଜ ଯେଉଁ କହିଲେ, ଘରଟା କ'ଣ ଧାରଣ କରିଥାଏ? ହର୍ଷ, ଶୋକ, ବିଷାଦ, ତନ୍ଦ୍ରା ଏସବୁ ଘର ଧାରଣ କରିଥାଏ। ଯେ ଘରଟା ମାନେ ଘର। କାରଣ ଆସକ୍ତ ଲୋକମାନେ ଗୃହରେ ରହନ୍ତି, ଗୃହାସକ୍ତ ଲୋକ। ଘରଟା ହେଉଛି ଏଇଭଳି ପରିସ୍ଥିତି। ସେ ଘରଟା ପୂର୍ଣ୍ଣ ହେଇକି ଥାଏ ଏଇଭଳି ଭାବରେ, ହର୍ଷ, ଶୋକ, ବିଷାଦ, ତନ୍ଦ୍ରା। ତ ସେଠି କୃଷ୍ଣ ଚିନ୍ତା କରିବା ବହୁତ କଷ୍ଟ। କୃଷ୍ଣ ଚିନ୍ତା ହେବା ବହୁତ କଷ୍ଟ, ବହୁତ କଷ୍ଟ। କିନ୍ତୁ ଆଶ୍ରମରେ କୃଷ୍ଣ ଚିନ୍ତା ହେବା ଅତି ସହଜ। କାରଣ ଏଠି ସମସ୍ତେ କୃଷ୍ଣଙ୍କ ସହିତ, ଗୁରୁଙ୍କ ସାଥିରେ କନେକ୍ଟେଡ଼ ହେଇ ରହୁଛନ୍ତି। ଏ ଯେଉଁ ଜାଗାଟା ଯେହେତୁ ସାଧନ ଭକ୍ତିରେ ଏଠି ଅନୁଷ୍ଠାନ କରାଯାଉଛି, ତେଣୁ ଏଠି କୃଷ୍ଣଙ୍କୁ ଗୁରୁତ୍ୱ ଦିଆଯାଉଛି, ଭଗବାନଙ୍କୁ ଗୁରୁତ୍ୱ ଦିଆଯାଉଛି। ତେଣୁକରି ଏ ଜାଗାର ସ୍ଥିତି ସମ୍ପୂର୍ଣ୍ଣ ଭାବେ ଭିନ୍ନ, ଏ ଦିବ୍ୟ ଜଗତ ସହିତ ସମାନ। ତେଣୁ ଏଠି ଯିଏ ଆସିଲା ସେ କୃଷ୍ଣଙ୍କ ପାଇଁ ବ୍ୟାକୁଳ ହେବ। ବିଭିନ୍ନ ପ୍ରକାରର ସେବା ମାଧ୍ୟମରେ ସେ ଭଗବାନଙ୍କ ସେବାରେ ନିଜକୁ ସେ ସାମିଲ କରିଦେବ। କିନ୍ତୁ ଭୌତିକ ଦୁନିଆରେ ବା ଗୃହରେ ତାର ଦେହ ଏବଂ ଦେହ ସମ୍ବନ୍ଧୀ ଲୋକମାନଙ୍କ ସାଥେ ତାଙ୍କର ସମ୍ବନ୍ଧ, ତାକୁ ଗୁରୁତ୍ୱ ଦିଆଯିବ। ଏ କଥାକୁ ସେଠି ଗୁରୁତ୍ୱ ଯାଇପାରିବ ନାହିଁ। କାରଣ ସେଇଟା ଘର, ସେଠି ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ବିଭିନ୍ନ ମନୋଭାବର ଲୋକ ଅଛନ୍ତି। ଏଠି ଅନ୍ୟ ବିଭିନ୍ନ ମନୋଭାବର ଲୋକ ଅଛନ୍ତି, କିନ୍ତୁ ଏଠି ରୁଲ୍ ଅଛି, ନିୟମ ଅଛି, ସମସ୍ତେ ଭଗବାନ ପାଇଁ କାମ କରିବେ। କାରଣ ଏ ଜାଗାର ଭୋକ୍ତା ହେଉଛନ୍ତି ଭଗବାନ, କୌଣସି ଇଣ୍ଡିଭିଜୁଆଲ ବ୍ୟକ୍ତିଟି ଭୋକ୍ତା ନୁହଁ। ତା ଇଚ୍ଛା ଅନୁସାରେ ଶୋଇବ, ତା ଇଚ୍ଛା ଅନୁସାରେ ଉଠିବ, ତା ଇଚ୍ଛା ଅନୁସାରେ ଖାଇବ, ତା ଇଚ୍ଛା ଅନୁସାରେ ବୁଲିବ, ସେମିତି ଏଠି ହେଇପାରିବନି। ଏଠି ଆଶ୍ରମ ସେଇଥିପାଇଁ ଗୋଟେ ଚାର୍ଟ ମରା ହେଇଯାଇଛି। ଏଇ ସମୟରେ ମଙ୍ଗଳ ଆଳତୀ, ଏଇ ସମୟରେ ଦର୍ଶନ ଆଳତୀ, ଏଇ ସମୟରେ ଗୁରୁ ପୂଜା, ଏଇ ସମୟରେ ଭାଗବତ କ୍ଲାସ, ଏଇ ସମୟରେ ମଧ୍ୟାହ୍ନ ଆଳତି, ଏସବୁ ଲେଖା ହେଇଯାଇଛି। କେଉଁ ଲୋକ କହିବନି ଯେ ମୁଁ 3ଟା ବେଳେ ଆସି ପହଞ୍ଚିବ, କହିବ ମନ୍ଦିର ଖୋଲ ମୁଁ ଦର୍ଶନ କରିବି, ସେଇଟା ହେଇପାରିବନି। କାରଣ ଭଗବାନ ଏଠି କ'ଣ କରିଛନ୍ତି? ଏଠି ଶୋଇଛନ୍ତି, ସେ ଏବେ ଉଠିବେନି। ତାଙ୍କର ଏବେ ଶୋଇବା ସମୟ, ସେ 4ଟା ବେଳେ ସେ ଉଠିବେ, ତା ପୂର୍ବରୁ ସେ ଉଠିବେ। ତ ଏଇଟା ଗୋଟେ ସିଷ୍ଟମ୍ ଏଠି କରାହେଇଛି। କିନ୍ତୁ ଘରେ ଘରେ ତାଙ୍କର ମନ୍ଦିର ଖୋଲି ଦେଇକି ତାଙ୍କର ବସିଥିବେ, ବନ୍ଦ ତ ହେବ ତ, ଭୋଗ ତ ଲାଗିବ ତ, ଦେଖିବା। ଯଦି ଗେଷ୍ଟ ଘରକୁ ଆସିଲେ ଏଠି ଅପେକ୍ଷା କର, ଗେଷ୍ଟ ଆଜି ଆସିଛନ୍ତି। ହଁ, କିନ୍ତୁ ସେଇଟା ସେଇଥିପାଇଁ ତା ନାଁ ହେଲା ଘର। ଆଉ ଏଇଟା ହେଉଛି କ'ଣ ନା ଗୁରୁଙ୍କ ଆଶ୍ରମ, ଏଇଟା ମନ୍ଦିର, ଏଇଟା ଦେବାଳୟ, ଏଇଟା ଭଗବାନ ନିବାସ କରୁଛନ୍ତି। ତେଣୁକରି ଏ ଯେଉଁ ଜାଗା ଆଉ ସେ ଜାଗା ଭିତରେ ଆକାଶ ପାତାଳ ଫରକ ଅଛି। ଜଣେ କେବେ ବି ଚେଷ୍ଟା କରିକି ସେଠି ସେ ଜାଗାକୁ ପରିବର୍ତ୍ତନ କରିପାରିବନି, ବହୁତ ଡିଫିକଲ୍ଟ। ତେଣୁକରି ଏଠି ଏଇ ଯେଉଁ ପ୍ରଭୁପାଦ ମହାରାଜ ଆମର ଯେଉଁ ସିଷ୍ଟମଟା କରିଦେଇଛନ୍ତି, ଆମମାନେ ଏଠି ଆସି କ'ଣ କରୁଛେ ନା ସମସ୍ତେ ଆସି ଭଗବାନଙ୍କ କଥା ଶ୍ରବଣ କରୁଛେ, ଭଗବାନ ଦର୍ଶନ କରୁଛେ, ତାଙ୍କ ଆଗରେ ନୃତ୍ୟ କୀର୍ତ୍ତନ କରୁଛେ, ତାଙ୍କର ଉତ୍ସବ ପାଳନ କରୁଛେ ସମସ୍ତେ। ଇଏ ସୁବିଧା ସୁଯୋଗ ଆଶ୍ରମ ଆମକୁ ପ୍ରଦାନ କରୁଛି, ଯାହାଦ୍ୱାରା କି ଆମର ଶୁଦ୍ଧତା ବଢ଼ି ବଢ଼ି ଚାଲିଛି। କିନ୍ତୁ ଆମେ ଯେତେବେଳେ ଆକୁ ଛାଡ଼ିଦେବା, ପୁନଃ ମୂଷିକ ଭାବ ହେଇଯିବା। ତେଣୁକରି ଭାଗ୍ୟବାନ ଲୋକମାନେ କେବେ ହେଲେ କୌଣସି ପରିସ୍ଥିତିରେ ଏ ଆଶ୍ରମ ତ୍ୟାଗ କରିବା ଉଚିତ ନୁହେଁ। କାରଣ ଆମକୁ ବହୁ ନା ଜନ୍ମ ନା ଅନ୍ତେ, ବହୁ ଜନ୍ମ ପରେ ଭଗବାନ ଆମକୁ ଏ ଭଳିଆ କୃପା କରିଛନ୍ତି ସାଧୁଙ୍କ ମାଧ୍ୟମରେ। ତେଣୁକରି ଏଠି ଉଦ୍ଧବଙ୍କର ଯେଉଁ ସ୍ମରଣ କରୁଛନ୍ତି ଏବଂ ଭଗବାନଙ୍କୁ ସେ କଥା ପ୍ରାର୍ଥନା କରୁଛନ୍ତି ଯେ ଭଗବାନ ଗଲା ପରେ ଉଦ୍ଧବ କେମିତି ନିଜର ଜୀବନଟାକୁ ବଞ୍ଚେଇବେ ବା ଭକ୍ତ ସମାଜ କେମିତି ଭଗବାନଙ୍କର ବିରହଟା ସଦାବେଳେ ଅନୁଭବ କରିବ, ସେ ବିଷୟରେ ଏଠି ସେ ବର୍ଣ୍ଣନା କରୁଛନ୍ତି। ଏବଂ ସେ କହୁଛନ୍ତି, ହେ ଭଗବାନ, ଆପଣ ପରମାତ୍ମା, ତେଣୁ ଆପଣ ଆମମାନଙ୍କର ଅତ୍ୟନ୍ତ ପ୍ରିୟ। ଭଗବାନ ହେଉଛନ୍ତି ଆମର ସମସ୍ତଙ୍କର ସବୁଠାରୁ ପ୍ରିୟ, ଆପଣଙ୍କର ଭକ୍ତବୃନ୍ଦ। ତେଣୁ କିପରି ଭାବରେ ଆପଣଙ୍କୁ ତ୍ୟାଗ କରିପାରିବୁ କିମ୍ବା ଆପଣଙ୍କ ବ୍ୟତୀତ ଏକ ମୁହୂର୍ତ୍ତ ମଧ୍ୟ ବଞ୍ଚିପାରିବୁ? ଆମେ ଶୟନ, ଉପବେଶନରେ, ଭ୍ରମଣରେ, ଦଣ୍ଡାୟମାନ ହୋଇ ସ୍ନାନ ସମୟରେ, ବିଶ୍ରାମରେ, ଆହାରରେ କିମ୍ବା ଯେକୌଣସି କାର୍ଯ୍ୟରେ ମଗ୍ନ ଥାଉ, ଆମେ ସଦାସର୍ବଦା ଆପଣଙ୍କ ସେବା ନିଯୁକ୍ତ ରହିଛୁ। ତେଣୁ ଏଠି ଆମେ ଯେଉଁ ଆଶ୍ରମ ଭିତରେ ଆମେ ଯେଉଁ ରହିଛେ, ଆମେ ଯାହା ବି କରୁଛେ ସବୁ ସେବାରେ ଯାଉଛି, ସେବାରେ ସବୁ କାଉଣ୍ଟିଂ କରାଯିବ। କାରଣ ଏଇଟା ଦେବାଳୟ, ଆମେ ଏଇଠି ସମସ୍ତେ ରହିଛେ, ଆମର ଏଇଠି ପର୍ସନାଲ ଇଣ୍ଟରେଷ୍ଟ କାହାର ନାହିଁ, ଭଗବାନଙ୍କ ସୁଖ ପାଇଁ ଭଗବାନଙ୍କ ସହିତ କନେକ୍ଟେଡ଼ ହେଇ ଯେହେତୁ ଆମେ ରହିଯାଇଛେ ସମସ୍ତେ, ତେଣୁ କାହାର କେଉଁ ସମୟରେ ସେବା ସେଇ ସମୟରେ ସେ ଆସି ଉପସ୍ଥିତ ହେଇଯାଉଛି। କାହାର କେଉଁ ସେବା, କିଏ କିଏ କୁକିଂ କଲାଣି, କିଏ ଭଗବାନଙ୍କ ସେବା କଲାଣି, କିଏ ବାଡ଼ି ବଗିଚା କାମ କଲାଣି, କିଏ ଘର ସଫା କଲାଣି, ତେଣୁ ସବୁ ହେଉଛି ଭଗବାନଙ୍କର ସେବା। ତେଣୁକରି ଏଠି ଆମେ ଯାହା ବି କରୁଛେ, ଯେମିତି କୁହାଯାଉଛି ଯେତେବେଳେ ଭଗବାନଙ୍କ ଧାମରେ ଜଣେ ଶୋଉଛି ତାକୁ କ'ଣ କୁହାଯାଉଛି? ସେ ତପସ୍ୟା କରୁଛି। ଭଗବାନଙ୍କ ଧାମରେ ଏଇଟା ହେଉଛି ମାହାତ୍ମ୍ୟ। ଯଦି ସେ ଧାମରେ ଯାଇ ଶୋଇ ପଡ଼ିଲା, ସେ କାଉଣ୍ଟିଂ କରାଯାଉଛି ସେ କ'ଣ ନା ତପସ୍ୟା କରୁଛି। ମାନେ ତପସ୍ୟା, ଶୋଇବାଟା ତପସ୍ୟାରେ କାଉଣ୍ଟିଂ କରାହେଇଗଲା। ଏବଂ ଯଦି ସେ ଆମିଷ ଭକ୍ଷଣ କରୁଛି, ତେବେ ତାକୁ କ'ଣ କୁହାଯାଉଛି ନା ହବିଷ ଅନ୍ନ ସେ ଖାଉଛି। କାରଣ ସେ ଯେଉଁ ସ୍ଥାନର ଏତେ ଶୁଦ୍ଧତା ରହିଛି, ଏତେ ପବିତ୍ରତା ରହିଛି, ସ୍ୱୟଂ ଭଗବାନ ନିଜେ ସେଠି ନିବାସ କରୁଛନ୍ତି। ସେଥିପାଇଁ କି ଲକ୍ଷ୍ମୀ ଦେବୀ କହୁଛନ୍ତି, ହେ ଯମ ମହାରାଜ, ତୁମେ ଏ କ୍ଷେତ୍ର ଉପରେ ତୁମର କୌଣସି ଅଧିକାର ନାହିଁ। ନୀଳାଚଳ କ୍ଷେତ୍ର ଉପରେ ନିଜେ ଲକ୍ଷ୍ମୀ ଦେବୀ କହୁଛନ୍ତି ଯମ ମହାରାଜ, ଏ ଯମ ମହାରାଜ, ତୁମର ଏ କ୍ଷେତ୍ର ଉପରେ କୌଣସି ଅଧିକାର ନାହିଁ। ତୁମେ ଏଠି ଶାସନ କରିପାରିବନି। ଏଠି ଶାସକ, ଏଠି ଶାସନରେ ରାଜା ହେଉଛନ୍ତି ମୋ ପ୍ରଭୁ, ପ୍ରଭୁ ଜଗନ୍ନାଥ ଏଠି ଶାସନ କରୁଛନ୍ତି। ତେଣୁ ଏ କ୍ଷେତ୍ରରେ ଯାହା ହେବ ଭଲ ମନ୍ଦ ମୋ ପ୍ରଭୁ ତାକୁ ବିଚାର କରି, ତୁମର ଅଧିକାର, ତୁମେ ଏଠି କାହାକୁ କିଛି କରିପାରିବନି। ତ ସେଭଳି ଗୁରୁ ଆଚାର୍ଯ୍ୟ ବର୍ଗ ସେ ମଧ୍ୟ ଏଇଭଳି ଭାବରେ ଏଇ ଯେଉଁ କ୍ଷେତ୍ରକୁ ସେ କ'ଣ କରିଛନ୍ତି ନା ସ୍ଥାପନା କରିଛନ୍ତି। ଏ କ୍ଷେତ୍ରକୁ ସେ ସ୍ଥାପନା କରିଛନ୍ତି ଏବଂ ଏ କ୍ଷେତ୍ରରେ ସେ କୃଷ୍ଣକୁ ରଖିଦେଇ ଯାଇଛନ୍ତି। କାରଣ ଭଗବାନ ନିଜେ କହୁଛନ୍ତି ଅହମ ଭକ୍ତ ପରାଧୀନ, ମୁଁ ହେଉଛି ମୋ ଭକ୍ତର ଅଧୀନ। ତେଣୁ ଭକ୍ତ ଭକ୍ତି ବଳରେ ମୋତେ ନିଜର ଅଧୀନତ କରିଦିଏ, ଅଧୀନକୁ ନେଇଯାଇଛି। ତେଣୁକରି ଭକ୍ତ ଆମର ଯେଉଁ ମନ୍ଦିରମାନେ ଯେଉଁ ବନା ହେଉଛି ସେଠି ଭକ୍ତମାନେ ରହିଛନ୍ତି। ବାହାର ଦୁନିଆ ମନ୍ଦିରମାନଙ୍କରେ ଭକ୍ତ ରହୁନାହାନ୍ତି, ପୂଜାରୀ ରହୁଛି, କିନ୍ତୁ ପୂଜାରୀ କିଛି ସମୟ ପରେ 9ଟା ବେଳକୁ ଗଲାବେଳକୁ ପୂଜାରୀ ନଥିବ, ମନ୍ଦିର ଗେଟ୍ ତାଲା ପଡ଼ିଥିବ। ପୂଜାରୀ ଯାଇ ସେ ତାର କିଛି ପଇସା ରୋଜଗାର କରିବା ପାଇଁକି କୁଆଡ଼େ କୁଆଡ଼େ ଟିକେ ବୁଲିକି ଫୁଲ ପାଣି ପୂଜା ପୂଜା ସେ ତାର କରିବ। ଠାକୁରଙ୍କ ଠାକୁରଙ୍କର କାମ ସରିଯାଇଛି, ଆଉ ତାଙ୍କ ଠାକୁରଙ୍କର କାମ କିଛି ନାହିଁ। କିନ୍ତୁ ଗୁରୁ ଆଚାର୍ଯ୍ୟ ବର୍ଗ ଯେଉଁ ମନ୍ଦିର ବନେଇଛନ୍ତି ସେ ମନ୍ଦିରରେ ନିଶ୍ଚିତ ଭାବରେ ସେବକ ଥିବେ। ଆମେ ଅତୀତରେ ଏ ଅଳ୍ପ ଦିନ ପୂର୍ବରୁ ଆମେ ନମିଷାରଣ ଯାଇଥିଲୁ। ତ ନମିଷାରଣରେ ଆମେ ଭାବିଲୁ ବୋଧେ ଆଜି ଆମକୁ କିଛି ଖାଇବାକୁ ମିଳିବ ନାହିଁ, କିନ୍ତୁ ଆମ ସହିତ ଆଉ ଜଣେ ପ୍ରଭୁ ଯାଇଥିଲେ। ସେ କେମିତି କ'ଣ ଗୋଟେ କଣ୍ଟ୍ରାକ୍ଟ ନମ୍ବରରେ ଫୋନ୍ କରିଦେଇଥିଲେ, ସେଠି ଜଣେ ଉଠେଇଥିଲା, ତ ଠିକ୍ ଅଛି ଆମେ ବ୍ୟବସ୍ଥା କରିଦେବୁ। ସେ ଆମର ଓଡ଼ିଆ ପିଲାଟା ସେଠି ଅଛି। କିନ୍ତୁ ଆମେ ଯେତେବେଳେ ଯାଇ ଗାଡ଼ିରେ ନେଇ ତା ପାଖରେ ପହଞ୍ଚିଲୁ, ସେ ଗୋଟେ ପାନ ଫାନ ଚା ଫା ଦୋକାନ ଗୋଟେ କରିଛି। ତାକୁ ଦେଖିକି ଆମେ ଭାବିଲୁ ଆରେ, ଆଉ ଗାଡ଼ିରୁ ତଳକୁ କେହି ଆମେ ଓହ୍ଲେଇଲୁନି। ମୁଁ କହିଲି ଆରେ ଇଏ ଲୋକଟା ତୁମକୁ କହୁଥିଲୁ ପ୍ରସାଦ ବନେଇବ, ଆରେ ଇଏ ଲୋକ ଚା ପାନ ବିକୁଛି, ଇଏ କ'ଣ ଓଡ଼ିଆ ଲୋକଟା, ଏ ବ୍ରହ୍ମପୁର ସାଇଡ଼ର ପିଲା। ସେ ସେଠି କ'ଣ କରିଛି ନା ଗେଷ୍ଟ ହାଉସ୍ ଯେଉଁ ଅଛି ସେ ଗେଷ୍ଟ ହାଉସ୍ ଗୁଡ଼ା ସବୁ କଣ୍ଟ୍ରାକ୍ଟର ନମ୍ବର ରଖିଛି, ଆଉ ତା ନମ୍ବରଟାକୁ ଚାରିଆଡ଼େ ଡିଷ୍ଟ୍ରିବ୍ୟୁଟ୍ କରିଦେଇଛି। ଯିଏ ଫୋନ୍ କରିବ ସେ ଧରିବ, କହିବ ହଁ ରୁମ୍ ବୁକ୍ କରିଦେବି। କାରଣ ନମିଷାରଣରେ ବହୁତ ମାନେ କମ୍ ଗେଷ୍ଟ ହାଉସ୍ ଅଛି ସେଠି, ମାନେ ପ୍ରାୟ ଲୋକ ସେଠି ଯାଉନାହାନ୍ତି, ତେଣୁ ଯିଏ ବି ଯାଉଛି ବହୁତ ହଇରାଣ ହେବ ସେଠି, ଏଇଭଳି ପରିସ୍ଥିତି। ତ ଆମେ ଏମିତି ବୁଲାବୁଲି କରି ଆମେ ଆସୁଛୁ। ଆମେ କହିଲୁ ତାହେଲେ ଛାଡ଼, ଯାହା ଭଗବାନଙ୍କର ଇଚ୍ଛା ତାହା ହିଁ ହଉ। ତାପରେ ଆମେ ସର୍ଚ୍ଚ କଲାବେଳକୁ ଗୋଟେ ଗୌଡ଼ୀୟ ମଠ ଅଛି, ଯେଉଁ ଜାଗାରେ ସୁତ ଗୋସ୍ୱାମୀ ଭାଗବତ କଥା କହିଥିଲେ। ସେଉଠୁ ଆମେ ଦର୍ଶନ କରିକି ଟିକେ ଫେରୁଛୁ, ହେଲା ଗୌଡ଼ୀୟ ମଠଟା ଲେଖା ହେଇଛି। ମୁଁ କହିଲି ଆରେ ଏଇଠି ଗୌଡ଼ୀୟ ମଠ, ଚାଲ ଯିବା ଚାଲ। ସେ ଗୌଡ଼ୀୟ ମଠ ପୁଣି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କର ପ୍ରତିଷ୍ଠା ସେ କରିଥିଲେ। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ସେ ବିଗ୍ରହ ରାଧାରାଣୀ ଦେଖିବାକୁ ପୁରା ଛୋଟ ପିଲା ଭଳିଆ, ମାନେ କେତେ ବୟସ ହେବ, ମ୍ୟାକ୍ସିମମ୍ ରାଧାରାଣୀଙ୍କ ବୟସ 5 ବର୍ଷ ଖଣ୍ଡେ ହେବ, 5-6 ବର୍ଷର ପିଲା ଯେମିତି ରାଧାରାଣୀ ବିଗ୍ରହ, ସେ ବହୁତ ସୁନ୍ଦର ବିଗ୍ରହ। ରାଧାକୃଷ୍ଣ ଅଛନ୍ତି ଆଉ ଗୌରାଙ୍ଗ ମହାପ୍ରଭୁ ଅଛନ୍ତି। ତେଣୁ ଆମେ ସେଠି ଯାଇ ପହଞ୍ଚିଗଲୁ। ପହଞ୍ଚିଗଲା ବେଳକୁ ସେଠି ଜଣେ ମା ଅଛନ୍ତି, ତାଙ୍କୁ ଆମେ ଦେଖିଲୁ, ବଙ୍ଗାଳୀ ମା ଆଉ ତାଙ୍କ ପୁଅ। ସେ ମା ପୁଅ ସେଇଠି ଅଛନ୍ତି ସେ ମନ୍ଦିରରେ, ଆଉ କେହି ନାହାନ୍ତି। ତାପରେ ମୁଁ ସେ ତା ପୁଅକୁ ଯାଇ ପଚାରିଲି। ତା ପୁଅ ବସିକି କାର୍ତ୍ତିକ ମାସ ଚାଲିଥିଲା ତ ଠାକୁରଙ୍କ ଆଗରେ ବସି ଟିକେ କୀର୍ତ୍ତନ କରୁଥିଲା ଏକୁଟିଆ ବସି। ମୁଁ ଯାଇ କହିଲି ଆରେ ବାବା ଆମେ ଆସିଛୁ 5-6 ଜଣ ଆସିଛୁ, ପ୍ରସାଦ ମିଳିବ କି ତମ ଏଠି? ସେ କହିଲେ ନା ଏଠି ପ୍ରସାଦ ନାହିଁ, ଆମେ ଦି ଲୋକ ଯେତିକି ଭୋଗ ଲଗାଉଛୁ ଆମେ ମାନେ ଖାଉଛୁ, ଆମେ ଏକ୍ସଟ୍ରା କିଛି କରୁନୁ। ସେ ଟୋଟାଲ ମନା କରିଦେଲେ। କିନ୍ତୁ ତାଙ୍କ ମା ସେ ଦେଖୁଛନ୍ତି ସେ କ'ଣ କଥାବାର୍ତ୍ତା ହେଉଛନ୍ତି। ତା ମା ଆସି ତା ପୁଅକୁ କହିଲା ଆରେ ସାଧୁ ଲୋକ ଆସିଛନ୍ତି କାର୍ତ୍ତିକ ମାସରେ, ମନା କ'ଣ କରୁଛୁ, କହ ଅନ୍ନ ଆଳୁ ସିଦ୍ଧ କରି ତାଙ୍କୁ ଆମେ ଦେଇଦେବା, ଖାଇଦିଅନ୍ତୁ, ଭୋକରେ ଆସିଛନ୍ତି, ଏଠି କିଛି ବ୍ୟବସ୍ଥା ନାହିଁ। ତାପରେ ସେ କହିଲା ଠିକ୍ ଅଛି, ତୁ ଯଦି କରିକି ଦେଇପାରିବୁ ଦେ। ତାପରେ ତା ମା ଆସି କହିଲା ହଁ ଆମେ କରିକି ଦେଇଦେବୁ। ତାପରେ ମୁଁ କହିଲି ତୁମେ କାହିଁକି ଆମ ପାଇଁ କରିବ, ତୁମେ ଗୋଟେ କାମ କର, ଆମକୁ ଚୁଲି ଆଉ ହାଣ୍ଡି ଫାଣ୍ଡି ଦେଇଦେ, ଆମେ ଆମର ରୋଷେଇବାସ କରୁ। କହିଲା 500 ଟଙ୍କା ଲାଗିବ। କହିଲେ 500 କଣ, ମୁଁ 1000 ଟଙ୍କା ଦେବି, ତୁ ଆଗ ଆମକୁ ଦେଇଦେ। ଆମେ କହିଲେ ପରିବା କେଉଁଠି ମିଳୁଛି? ନା ଏଇଠି ମିଳୁଛି। ସାଙ୍ଗେ ସାଙ୍ଗେ ଆମେ ଗଲୁ ପରିବା, ସେଠୁ 2 ମିନିଟ୍ ରାସ୍ତା, ପରିବା ଯାଇ ସାଙ୍ଗେ ସାଙ୍ଗେ କିଣିକି ନେଇ ଆସିଲୁ। ଅନ୍ନ ଡାଲମା ବଢ଼ିଆ କରି ବନେଇଲୁ। ତାପରେ ସେଠି ସେ ଆମକୁ ଡାଲି ଫାଲି ସବୁ ଯୋଗାଇ ଦେଲା। ତାପରେ ଗାଧା ପାଧା ବଢ଼ିଆ କରି କଲୁ, ପ୍ରସାଦ ପାଇକି ଆସିଲୁ। କହିବାର ଉଦ୍ଦେଶ୍ୟ ହେଉଛି କି ଆମେ ଥରେ ଆସୁଥିଲୁ ଟ୍ରେନରେ, କିନ୍ତୁ ସେ କ୍ଷେତ୍ରରେ ସେତେବେଳେ ଗୋଟେ ଷ୍ଟ୍ରାଇକ୍ ଚାଲିଥାଏ ସମ୍ବଲପୁରରେ, ଗାଡ଼ି ବଇଣ୍ଡାରେ ରହିଗଲା, ଆଉ ଗାଡ଼ି ଆସିଲାନି। କ'ଣ କରିବୁ? ମୋର ଶ୍ରୀଧର ପ୍ରଭୁ ଆମେ 2 ଜଣ ଆସୁଥିଲୁ, ସେଇଠି ଗାଡ଼ି ରଖିଦେଲା, ଆଉ ଗାଡ଼ି ଛାଡ଼ିଲାନି। ଆଉ ଦେଖିଲା ବେଳେ ସବୁଆଡ଼େ ମାନେ ବନ୍ଦ, ଏ ସମ୍ବଲପୁର ଜିଲ୍ଲାଟା ପୁରା ବନ୍ଦ। ବହୁ କଷ୍ଟରେ ବଇଣ୍ଡାରୁ ରେଢ଼ାଖୋଲ ପର୍ଯ୍ୟନ୍ତ ଆସିଲୁ, ବହୁ କଷ୍ଟରେ। ହଁ, ତାପରେ ଆନନ୍ଦକୁ କହିଥିଲି, ସେ ଗଲା ମୋଟର ସାଇକେଲ ଆମ 2 ଜଣ ନେଇକି ଆସିଲା। ମୁଁ କହିଲି ଆରେ ଏଠି ରେଢ଼ାଖୋଲ ତ ଜଗନ୍ନାଥ ମନ୍ଦିର ଅଛି, ମୁଁ ଚାଲୁ ଦେଖିବା। ଜଗନ୍ନାଥ ମନ୍ଦିର ମାନେ ନିଶ୍ଚୟ ସେଠି ଖାଇବାକୁ ଥିବ। ତାପରେ ଯେତେବେଳେ ଗଲୁ, ସେ ମନ୍ଦିର ତାଲା ପଡ଼ିଛି। ଲୋକଙ୍କୁ ପଚାରିଲୁ, ଆରେ ମନ୍ଦିର କ'ଣ ତାଲା ପଡ଼ିଛି? 12ଟା ବାଜିଲାଣି, ମନ୍ଦିର କ'ଣ ତାଲା ପଡ଼ିଛି? ନାଇଁ, ପୂଜାରୀ ସକାଳେ ଆସେ, ଟିକେ କ'ଣ ପୂଜାପୂଜି କରି ସେ ପଳାଏ, ଆଉ ଠିକ୍ ଆସେ। ଭୋଗ ଲାଗୁନି? ନା, ଭୋଗ ଭୋଗ ନା। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଦେଖନ୍ତୁ, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଦୀର୍ଘ କେତେ ବର୍ଷ ପୂର୍ବରୁ ନମିସାରଣ ଭଳି ଜାଗା, ସେଠି ଗୋଟେ ମନ୍ଦିର କରିଥିଲେ, କିନ୍ତୁ ଆମେ ସେଠି ଅଚାନକ ଯାଇ 5 ଜଣ ପହଞ୍ଚିଲୁ, ଖାଇବାକୁ ମିଳିଗଲା। କିନ୍ତୁ ରେଢ଼ାଖୋଲ ଟାଉନ ଭିତରେ ନ୍ୟାସନାଲ୍ ହାଇୱେ ସାଇଡ଼ରେ ମନ୍ଦିରଟା, ଛକ ଉପରେ ପୁରା, ସେଠି ମନ୍ଦିରକୁ ଆମେ ଗଲାବେଳକୁ ମନ୍ଦିର ତାଲା ପଡ଼ିଛି। ତେଣୁ ବାହାର ମନ୍ଦିର, ଗୁରୁ ଆଚାର୍ଯ୍ୟ ବର୍ଗ ପ୍ରତିଷ୍ଠିତ ମନ୍ଦିର ଭିତରେ କ'ଣ ଫରକ ଅଛି? କାରଣ ଏଇଟା ଦେବାଳୟ, ଏଠି ସ୍ୱୟଂ ଭଗବାନ ନିଜେ ନିବାସ କରୁଛନ୍ତି। ଭଗବାନ ରହିବେ ମାନେ ତାଙ୍କ ପାଖରେ ତାଙ୍କ ସେବକ ବି ଥିବେ। ଆଉ ଭଗବାନ ଥିବେ, ତାଙ୍କ ସେବକ ନଥିବେ, ସିଏ କି ଭଗବାନ? ତେଣୁ ତାଙ୍କୁ ଯିଏ ପ୍ରତିଷ୍ଠା କରିଛି ସେ କାହିଁ ପ୍ରତିଷ୍ଠା? ସେ ସେଇଭଳି ଲୋକ ବସିଥାଏ, ସେ ଜାଣିନାହାନ୍ତି ଯେ ଏଠି ସ୍ୱୟଂ ଭଗବାନ ଅଛନ୍ତି ବୋଲି। ତେଣୁ ପ୍ରଭୁପାଦ ମହାରାଜ ସେଇଥିପାଇଁ କି ମନ୍ଦିର ଗୁଡ଼ାକ ବହୁତ କଷ୍ଟଲି, ବହୁତ ପଇସା ଖର୍ଚ୍ଚ କରି ମନ୍ଦିର ବନାଉଛନ୍ତି। ଆଉ ସେ ମନ୍ଦିରରେ ପ୍ରଭୁପାଦ ଲେଖିଛନ୍ତି ମାର୍ବଲ ପଡ଼ିବ, ମନ୍ଦିର ଦିନକୁ 2 ଥର ମାର୍ଜନା ହେବ, ପରିଷ୍କାର ପରିଚ୍ଛନ୍ନ ରହିବ। କାରଣ ଏଠି ସେମାନେ ଭକ୍ତି ବଳରେ ଭଗବାନଙ୍କୁ ବାନ୍ଧିକି ରଖିଦେଇଛନ୍ତି। ତେଣୁ ଏଇଟା ଆମମାନଙ୍କର ସୌଭାଗ୍ୟ ଯେ ଆମେ ତାଙ୍କ ପାଖରେ ରହିଛେ। ଏଇଟା ହେଉଛି ବାସ୍ତବିକ ଆମର କ'ଣ ସୌଭାଗ୍ୟ, ଆମର ସୌଭାଗ୍ୟ ଏଇଟା, ଆମେ ତାଙ୍କ ପାଖରେ ଏଇଠି ରହୁଛେ। ତେଣୁକରି ଏଇଥିରୁ ଆମେ ବୁଝିପାରିବା ଯେ ଆମ ପାଇଁ ସାଧୁଗୁରୁ ଆଚାର୍ଯ୍ୟମାନେ କି ବ୍ୟବସ୍ଥା କରିଦେଇ ଯାଇଛନ୍ତି ନା ନାଇଁ। ସେ ପ୍ରଭୁଙ୍କୁ ଟିକେ କହିଲେ ତାଙ୍କ ଅଟୋ ଆସିଛି ଯିବେ, ସେଇଠି ଠିଆ ହେଇଛନ୍ତି। କହିଲେ ନା ଅଟୋ ଆସିଛି, ଅଟୋରେ ବସିକି ଯାଅ। ତେଣୁ ଏଠି ଆମେମାନେ ଯେଉଁଠି ରହୁଛେ, ଏଠି ଆମେ ଯାହା ଯାହା ସବୁ କାର୍ଯ୍ୟ ସବୁ କରୁଛେ, ନୀତିଦିନିଆ କାମ, ନିଜର କାମ, ସବୁ ସେବାରେ କାଉଣ୍ଟିଂ କରାହେଉଛି। ଏଇଟା ହେଉଛି କହିବାର ଉଦ୍ଦେଶ୍ୟ ହେଉଛି ସେୟା ଯେ ଏଠି ଆମେ ଯାହା କରିବା ସବୁ ସେବାରେ ଇଏ କ'ଣ ହେଉଛି, ଆଡ଼୍ ହେଇଯାଉଛି। ଏଠି ଆଉ କିଛି ନାହିଁ, ସବୁ ସେବାରେ କାଉଣ୍ଟିଂ କରାହେଇଗଲା। ତେଣୁ ସେଥିପାଇଁ କି ଆମକୁ ଏଠି ସାଧୁଗୁରୁ ଆଚାର୍ଯ୍ୟମାନେ ଦୟା କରିଛନ୍ତି। ଏଠି ଯାହାକୁ ଉଦ୍ଧବ କହୁଛନ୍ତି ଯେ ଏ ଭଗବାନ ଆପଣ ପରମାତ୍ମା, ତେଣୁ ଆପଣ ଆମମାନଙ୍କର ଅତ୍ୟନ୍ତ ପ୍ରିୟ, ଆମେ ଆପଣଙ୍କର ଭକ୍ତବୃନ୍ଦ, କିପରି ଭାବରେ ଆପଣଙ୍କୁ ତ୍ୟାଗ କରିବୁ କିମ୍ବା ଆପଣଙ୍କ ବ୍ୟତୀତ ଏକ ମୁହୂର୍ତ୍ତ ମଧ୍ୟ ବଞ୍ଚିପାରିବୁ? ଆମେ ଶୟନରେ, ଉପବେଶନରେ, ଭ୍ରମଣରେ, ଦଣ୍ଡାୟମାନ ହୋଇ, ସ୍ନାନ ସମୟରେ, ବିଶ୍ରାମରେ, ଆହାରରେ କିମ୍ବା ଯେକୌଣସି କାର୍ଯ୍ୟରେ ମଗ୍ନ ଥାଉ, ଆମେ ସଦାସର୍ବଦା ଆପଣଙ୍କ ସେବାରେ ନିଯୁକ୍ତ ରହିଛୁ। ତେଣୁ ଆମେ ଏଠି ଯାହା କରୁଛେ ସବୁ ସେବାରେ କାଉଣ୍ଟିଂ କରାହେଉଛି। ତେଣୁ ଆମର ସମୟଟା ଗୋଟେ ମୁହୂର୍ତ୍ତ କ'ଣ ହେଉଛି, ନଷ୍ଟ ହେଉନି, ସବୁ ଭକ୍ତିରେ ଆଡ଼୍ ହେଇଗଲା। ଯେମିତି କୁହାଯାଉଛି ଭୌତିକ ଦୁନିଆରେ ଜଣେ ମରିଗଲା, ଅଫିସ୍ ଯାଉଥିଲା ମରିଗଲା, ସେଇଟା ଇନ୍ ସର୍ଭିସରେ ଆଡ଼୍ ହେଇଯିବ। ରବିବାର କଥା ହେଲା, ରବିବାର ମଲେ ତ ସେ ତା ଘରେ ମଲା, କିନ୍ତୁ ଇନ୍ ସର୍ଭିସ୍ ଅଫିସକି ଆସୁଛି କିମ୍ବା ଅଫିସରୁ ଫେରୁଛି, ଗଭର୍ଣ୍ଣମେଣ୍ଟ ସବୁ ବିୟର କରିବ। ଦେଖନ୍ତୁ, ଅଫିସ ଘରୁ ବାହାରିଲା ଅଫିସ କାର୍ଯ୍ୟରେ ସେଟା କାଉଣ୍ଟିଂ କରାହେଲା ଅଫିସ ନା ନାଇଁ? ତେଣୁ ତାର ସେ କ'ଣ ହେଲା ନା କାଉଣ୍ଟିଂ କରାହେଇଗଲା। ଅଦ୍ୱୈତ କ'ଣ କହୁଛୁ? ଗଲା ତ। ତେଣୁ ଏଇଟା ଯାହା ସବୁ କୁହାଯାଉଛି ବର୍ତ୍ତମାନ ଆମେ ଦୁନିଆରେ ସେୟା ହିଁ ଦେଖୁଛେ। ଆମେ ଏଇଠି ଯେଉଁମାନେ ସବୁ ରହୁଛେ ନା, ସବୁ ମନ୍ଦିର ମାନଙ୍କରେ ଆମର ପ୍ରତି ମୁହୂର୍ତ୍ତଟା ଭକ୍ତିରେ ଆଡ଼ ହେଇଗଲା। ଆମେ ଭକ୍ତି ବ୍ୟତୀତ ଆମେ ଆଉ କିଛି କରୁନୁ ଏଇଠି। ଯଦି ଆମେ ପ୍ରଚାର କରିବାକୁ ଯାଉଛେ ଏଇଠି କେଉଁ ଜାଗାକୁ, ସେଇଟା ବି କାଉଣ୍ଟିଂ କରାହେଲା। ଇଏ ଯାଇଛି ମନ୍ଦିର ତରଫରୁ ଯାଇଛି ପ୍ରଚାର କରିବାକୁ, ପୁଣି ଏଇଠି ଫେରୁଛି। କାରଣ ଆମ ଘରଟା ହେଉଛି କେଉଁଟା? ଆମ ଘର ହେଉଛି ମନ୍ଦିର। କାରଣ ଏ ଜାଗାଟା ହେଉଛି ଆମର ଘର। ତେଣୁ ଆମର ସମୟଟା ଅଯଥା କେବେ ନଷ୍ଟ ହେଉନି। କିନ୍ତୁ ଆମେ ଭୌତିକ ଦୁନିଆରେ ଯଦି ରହିବା, ଆମ ସମୟ ଗୁଡ଼ା କ'ଣ ଯାଉଛି? ଅଯଥାରେ ନଷ୍ଟ ହେଇଯାଉଛି। ତ ଭଲ କି ବୁଝିବା ଦରକାର ଆମେ। ସେଥିପାଇଁ କି ଆମେ ସଦାବେଳେ ଚେଷ୍ଟା କରିବା ଭଗବାନ ସହିତ ଯୋଡ଼ି ହେଇକି ରହିବାକୁ, ସାଧୁଙ୍କ ସାଥିରେ ଯୋଡ଼ି ହେଇକି ରହିବାକୁ ଆମେ ଚେଷ୍ଟା କରିବା। ତାହେଲେ ଆମର ମୂଲ୍ୟର ସମୟର ମୂଲ୍ୟଟା କ'ଣ ହେବ? ବଢ଼ି ବଢ଼ି ଚାଲିବ, ସମୟ ନଷ୍ଟ ହେବନି। ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ଗୋଟିଏ ଦିନ ହରଣ କରି ନେଇଗଲେ କିଏ? ସୂର୍ଯ୍ୟଦେବ। ଉଦୟରୁ ଅସ୍ତ ଭିତରେ ଗୋଟିଏ ଦିନକୁ ହରଣ କରି ନେଇଗଲେ, କିନ୍ତୁ ଆମର ଆୟୁଷକୁ ହରଣ କରିପାରିବେନି। କାରଣ ଆମର ସମୟଟା ଅଯଥାରେ ନଷ୍ଟ ହେଉନି, ଆମର ସମୟଟା କାଉଣ୍ଟିଂ କରାହେଲା। ଏ ମନ୍ଦିରରେ ଆମେ ଆମର ସମୟଟାକୁ କାଉଣ୍ଟିଂ କରାହେଇଯାଉଛି। ତେଣୁ କେତେ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଏଇ ଯେଉଁ ଅଧ୍ୟାୟରୁ ଆମେ ବୁଝିପାରିବା। ସାଧାରଣ ଲୋକମାନେ ମନରେ ଯଦି ଏଇ କଥାଟାକୁ ଆମେ ଯଦି ଉପସ୍ଥାପନ କରିପାରିବା, ତାହେଲେ ସମସ୍ତେ ଚେଷ୍ଟା କରିବେ ମନ୍ଦିର ରହିବା ପାଇଁ। ଗୁରୁ ମହାରାଜ ସମସ୍ତେ ଉପଦେଶ ଦେଉଥିଲେ କି ରିଟାୟାର୍ଡ଼ ପରେ ଘରେ ଆଉ କଣ୍ଟିନ୍ୟୁ କର ନା, ଆସି ଆଶ୍ରମରେ ରୁହ। ଆସି ଆଶ୍ରମରେ ରହି ସବୁ ସମୟ ଗୁଡ଼ିକୁ ଭଗବତ ସେବାରେ ନିୟୋଜିତ କର। ତେଣୁ ଯେତିକି ଦିନ ଘରେ ରହିଲ ରହିଲ, କିନ୍ତୁ ରିଟାୟାର୍ଡ଼ ହେଲା ପରେ ଆଶ୍ରମକୁ ଫେରି ଆସ। ଗୁରୁ ମହାରାଜ ସମସ୍ତଙ୍କୁ ନିର୍ଦ୍ଦେଶ ଦେଉଥିଲେ, ଏଇ କଥା କହୁଥିଲେ। କାରଣ ସେ ଯେଉଁ ଗୃହତମ କଥା ଆଜି ଆମେ ଶ୍ରୀମଦ ଭାଗବତମ ଦେଖିବାକୁ ଆମକୁ ମାନେ ମିଳୁଛି। କାହିଁକି ତା ପର ଶ୍ଳୋକରେ ମାନେ କହୁଛନ୍ତି କିଭଳି ଭାବରେ ଆମେ ଉପକୃତ ହେଉଛେ। ଏ ଶ୍ଳୋକରେ କହୁଛନ୍ତି 46 ନମ୍ବର ଶ୍ଳୋକରେ ଉଦ୍ଧବ ପୁଣି କହୁଛନ୍ତି କି ଆପଣ ଯେଉଁ ସମସ୍ତ ପୁଷ୍ପମାଲ୍ୟ, ମାନେ ଭଗବାନଙ୍କୁ ଆମେ ଯେଉଁ ଫୁଲମାଳ ଯେଉଁ ପିନ୍ଧଉଛେ, ଭଗବାନଙ୍କର ଯେଉଁ ଫୁଲମାଳ ଆମେ ପ୍ରସାଦ ହିସାବରେ ତାକୁ ଗ୍ରହଣ କରୁଛେ। ପ୍ରଥମେ ଯେତେବେଳେ ଆମେ ତାକୁ ପ୍ରାପ୍ତ ହେଉଛେ, ପ୍ରଥମେ ତାକୁ ମସ୍ତକରେ ଲଗାଉଛେ, ଦେନ୍ ତାକୁ ଆଘ୍ରାଣ କରୁଛେ। କାହିଁକି ନା ଏଇଟା ଭଗବାନଙ୍କର ପ୍ରସାଦୀ ମାଳା। ଭଗବାନ ଆଉ ତାଙ୍କର ମାଳା ଭିତରେ କୌଣସି ଫରକ ନାହିଁ। ଆମେ ଭଗବାନଙ୍କୁ ଗଳାରେ ଧାରଣ କରୁଛେ। ତ ଆମ ମନ୍ଦିରମାନଙ୍କରେ ସେଇଥିପାଇଁ ଭଗବାନଙ୍କର ପ୍ରସାଦୀ ମାଳା ସବୁ ଭକ୍ତମାନେ ପରିଧାନ କରିବା ଉଚିତ। କାରଣ ଇଏ ଭଗବାନଙ୍କର କୃପା। ଅନ୍ୟ ମନ୍ଦିରମାନଙ୍କରେ ଆମେ ଦେଖିଛୁ ଅନ୍ୟ ସିଷ୍ଟମ୍, ଯେଉଁ ବୃନ୍ଦାବନ ମନ୍ଦିର ଯାଆନ୍ତୁ, ଯେକୌଣସି ମନ୍ଦିରରେ ଆମର ସବୁ ସିଷ୍ଟମ୍ ରହିଛି। ଲୋକମାନେ ମନ୍ଦିର ଆସିବେ କିଛି ଫୁଲମାଳା ଆଣିବେ, ତୁଳସୀ ମାଳା ଆଣିବେ, ଭଗବାନଙ୍କୁ ଅଫରିଂ କରିବେ। ପୂଜାରୀମାନେ ସେଠି ନିୟୋଜିତ ହେଇକି ଅଛନ୍ତି। ବହୁତ ଲୋକ ସଦାବେଳେ ଆତଯାତ ଚାଲିଛନ୍ତି। ଯିଏ ଆଣିତ ଫୁଲ ଠାକୁରଙ୍କ ବେକରେ ପକାଇବେ, ପୁଣି ଏ ପୁରୁଣା ଫୁଲମାଳଟା ତାଙ୍କୁ କାଢ଼ିକି ତାଙ୍କ ବେକରେ ପିନ୍ଧେଇ ଦେବେ। କାରଣ ସେ ଯେଉଁ ଆସୁଛି ଜଣେ ବ୍ୟକ୍ତି ମନ୍ଦିରକୁ, ସେ କିଛି ଭଗବାନଙ୍କର କୃପା ନେଇକି ଯାଉ, ସେ ଖାଲି ହାତରେ ନ ଫେରୁ। ସେଥିପାଇଁ ପ୍ରଭୁପାଦ ମହାରାଜ ବାରମ୍ବାର ଉପଦେଶ ଦେଉଛନ୍ତି, ମନ୍ଦିରକୁ ଯେଉଁମାନେ ଆସୁଛନ୍ତି, ମନ୍ଦିରର ବାସୀମାନେ ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା ଦରକାର, ଭଲ ମନ୍ଦ ଖବର ତାଙ୍କଠୁ ନେବା ଦରକାର, ତାଙ୍କୁ କିଛି ପ୍ରସାଦ ଭଗବାନଙ୍କର କି ଚରଣାମୃତ ତାଙ୍କୁ ଦେବା ଦରକାର, ତାଙ୍କୁ ହରେ କୃଷ୍ଣ କହିବା ଦରକାର। କାରଣ ଏସବୁ କହିଲେ ତା ସହିତ ଆମେ ବନ୍ଧୁତା ସ୍ଥାପନ କରିବା ଦରକାର। କାରଣ ସେ ଜାଣୁ ନା ଏଠି ଭଗବାନଙ୍କର ଭକ୍ତମାନେ ବହୁତ ସୁନ୍ଦର ଗଲେ ଆମକୁ ଏଇଭଳିଆ ସୁ ଅବସର ପ୍ରଦାନ କରୁଛନ୍ତି। ଆମେ ତାହା ଯଦି ନ କରିବା, ତାହେଲେ ଏଇଟା ମଧ୍ୟ ସେ ବାହାର ଲୋକର ମନ୍ଦିର ଭଳିଆ ହେଇଗଲା। କିନ୍ତୁ ଆମ ମନ୍ଦିରର ଉଦ୍ଦେଶ୍ୟ ତାହା ନୁହେଁ। ତେଣୁ ଗୁରୁ ଆଚାର୍ଯ୍ୟ ବର୍ଗ ସମସ୍ତଙ୍କୁ ଚାହୁଁଛନ୍ତି। କାରଣ କୃଷ୍ଣଙ୍କର ଇଚ୍ଛା, କୃଷ୍ଣଙ୍କର କ'ଣ ଇଚ୍ଛା? କୃଷ୍ଣଙ୍କର ଇଚ୍ଛା ହେଉଛି ସମସ୍ତେ କେମିତି ତାଙ୍କର ଭକ୍ତ ହୁଅନ୍ତୁ, ସମସ୍ତେ ମନରେ ତାଙ୍କୁ ଚିନ୍ତା କରନ୍ତୁ, ସମସ୍ତେ ତାଙ୍କୁ ପ୍ରଣାମ କରନ୍ତୁ। ସେଥିପାଇଁ ଯୁଦ୍ଧ କ୍ଷେତ୍ରରେ ଏତେ ଜୋରରେ ଭଗବାନ କହୁଛନ୍ତି ମନ ମନା ଭବ ମଦ ଭକ୍ତ ମଦ ଯାଜି ମା ନମସ୍କୁ। ଏଇଟା କେମିତି ସମ୍ଭବ ହେବ? ଯଦି ଭକ୍ତ ଚାହିଁବ, ଭକ୍ତ ଯଦି ଚାହିଁବ ତାହେଲେ ଏଇଟା ସମ୍ଭବ ହୋଇପାରିବ। ଆଜି ଆମର ସଂସ୍ଥା ତରଫରୁ ଚାରିଆଡ଼େ ପ୍ରଚାର ପ୍ରସାର ଚାଲିଛି ବୋଲି ମନ୍ଦିରରେ ଲୋକ ସଂଖ୍ୟା ବଢ଼ି ବଢ଼ି ଚାଲିଛନ୍ତି। ଯଦି ପ୍ରଚାର ପ୍ରସାର ନ ବଢ଼ିବ କିଏ ଆସିବ? କିଏ ଆସିବ? ଆମକୁ ଫୋନ୍ କରି ଡାକିବାକୁ ପଡ଼ୁଛି, ଆଜ୍ଞା ଆସନ୍ତୁ, ସଣ୍ଡେ ପ୍ରୋଗ୍ରାମ୍ ଅଛି, ଯୋଗଦାନ କରନ୍ତୁ, ଏ ଉତ୍ସବ ହେଲା ଆସନ୍ତୁ। କାରଣ ଆମେ ସେଥିପାଇଁ କି ପ୍ରୟାସ କରୁଛେ ବୋଲିକି ଆସୁଛନ୍ତି। ବିନା ପ୍ରୟାସରେ କିଏ ଆସିବ? ବିନା ପ୍ରୟାସରେ କିଏ ଆସିବ? ବମ୍ବେରେ ମେଡ଼ିସିନ ଗୋଟେ ତିଆରି ହେଉଛି, କମ୍ପାନୀ ଅଛି ବମ୍ବେରେ ମେଡ଼ିସିନ କମ୍ପାନୀ, ବୁଲାରେ କେମିତି ଆସି ପହଞ୍ଚିଲା? ପ୍ରୟାସ କରିବାରୁ। ଯେଉଁ କମ୍ପାନୀ କରିଛି ଖାଲି ତିଆରି କରିଦେଲେ ହେବନି, ତାକୁ ଆଡ଼ଭର୍ଟାଇଜ୍ ପାଇଁ ବ୍ୟବସ୍ଥା କରୁଛି। ଯଦି ତାର ଟଙ୍କାଟା ଖର୍ଚ୍ଚ ହେଉଛି, 5 ଟଙ୍କା ଆଡ଼ଭର୍ଟାଇଜ୍ରେ ଖର୍ଚ୍ଚ ହେବାରୁ ବୁଲାରେ ଆସି ମେଡ଼ିସିନଟା ପହଞ୍ଚୁଛି। ଲୋକ ଦେବେ ପଇସା, ଲୋକ 6 ଟଙ୍କା ଦେଇ କିଣିବେ, କିନ୍ତୁ କମ୍ପାନୀ ଯଦି ଚେଷ୍ଟା ନ କରିବ ସେ ଜିନିଷ ଏଠି କେମିତି ଆସିବ? ସେଇଥିପାଇଁ କି ଆମମାନଙ୍କ କାମ ହେଉଛି ଆମେ ଲୋକମାନଙ୍କୁ ଏ ସୌଭାଗ୍ୟ ପ୍ରଦାନ କରିବା। ଆମକୁ ସାଧୁଗୁରୁ ଆଚାର୍ଯ୍ୟ ସୌଭାଗ୍ୟ ପ୍ରଦାନ କଲେ, ଆମେ ଲୋକଙ୍କୁ ଏ ସୌଭାଗ୍ୟ ପ୍ରଦାନ କରିବା। ଏ ସୌଭାଗ୍ୟ ପ୍ରଦାନ ହେଲେ କଲେ ସେମାନେ ଯେତେବେଳେ ସୌଭାଗ୍ୟ ପ୍ରାପ୍ତ ହେବେ, ଦେନ୍ ସେମାନେ ମନ୍ଦିରକୁ ଆସିବେ। ମନ୍ଦିରକୁ ଆସିବାଟା ଏତେ ସହଜ କଥା ନୁହଁ। ଏସବୁ ତୀର୍ଥସ୍ଥଳୀ ନୁହଁ ଯେ ଦଳା ଚକଟା ଭାବେ ଲୋକ ଯାଏ ସେଠି। ଲୋକମାନେ ସକାମ କରି ମାନେ ତୀର୍ଥ ପର୍ଯ୍ୟଟନରେ ବହୁତ ବୁଲିବେ, ଦଳା ଚକଟା ହେଇ ସେଠି ମରିଯିବେ, ଫିର୍ ବି ଲୋକଙ୍କର ଭିଡ଼ ହେବ। କିନ୍ତୁ ଇଏ ଯେଉଁ ଜାଗା, ଏଠି ପ୍ରେମ ବିତରଣ କରାହେଉଛି, ଏଠି ଭଗବାନ ଅନୁଗ୍ରହ କରୁଛନ୍ତି, ଜୀବକୁ ଦୟା କରୁଛନ୍ତି। ତ ସେ ମନୋଭାବ ଏ ମନୋଭାବ ଭିତରେ ଫରକ। ସେଠୁ ମନ୍ଦିରରୁ ଫେରିଲା ପରେ ସେ ପୁଣି ମଦ ମାଂସ ଖାଇବ। ଏ ମନ୍ଦିରରୁ ଥରେ ଫେରିଲେ ସେ ମଦ ମାଂସ ଖାଇବନି, ତାକୁ ତ୍ୟାଗ କରିଦେବ। କାରଣ ଏଠି ଭଗବାନ ପ୍ରେମ ବିତରଣ କରୁଛନ୍ତି, ସେଠି ଧାମ ହିସାବରେ ରହୁଛନ୍ତି। ସେଠି ଡ୍ୟୁଟି କଲା ବେଳକୁ ଏଠି କ'ଣ କରୁଛନ୍ତି? ଏଠି ଡ୍ୟୁଟି କରୁନାହାନ୍ତି ଭଗବାନ। ଆମେ ଯେମିତି ଓର୍ସିପ୍ କରୁଛେ, ଭଗବାନ ସେମିତି ମଧ୍ୟ ପ୍ରେମ ବିତରଣ କରୁଛନ୍ତି। ତେଣୁ ଏ କ୍ଷେତ୍ର ସମ୍ପୂର୍ଣ୍ଣ ଭିନ୍ନ କ୍ଷେତ୍ର। ତେଣୁ ଏଠି ସେ କଥା କହୁଛନ୍ତି କି ଆପଣ ଯେଉଁ ସମସ୍ତ ପୁଷ୍ପମାଲ୍ୟ, ଭଗବାନ ଯେଉଁ ପୁଷ୍ପମାଲ୍ୟ ଯେଉଁ ପିନ୍ଧୁଛନ୍ତି, ସୁଗନ୍ଧି ତୈଳ, ଭଗବାନଙ୍କ ଦେହରେ ଆମେ ଯେଉଁ ସୁଗନ୍ଧି ତୈଳ ଯେଉଁ ଲାଗୁଛି, ଆମେ ମଙ୍ଗଳ ଆଳତୀ ସମୟରେ କ'ଣ ଦିଆଯାଉଛି? ଭଗବାନଙ୍କୁ ଅତର ଦିଆଯାଉଛି। ଭଗବାନଙ୍କୁ ଦେଇ ସାରିଲା ପରେ ସବୁ ଭକ୍ତମାନଙ୍କ ହାତରେ ଟିକେ ଟିକେ ଲଗା ହେଉଛି, ଆମେ ତାକୁ ଆଘ୍ରାଣ କରୁଛେ। ପ୍ରଥମେ ମସ୍ତକରେ ଧାରଣ କରୁଛେ, ତାପରେ ଆଘ୍ରାଣ କରୁଛେ। କାହିଁକି ନା ଭଗବାନଙ୍କର ଏ ପ୍ରସାଦୀ, ଭଗବାନ ଯାହା ଗ୍ରହଣ କରିବେ ସେ ଗ୍ରହଣ କରିସାରିଲା ପରେ ଭକ୍ତମାନଙ୍କୁ ସବୁ ବିତରଣ କରିବେ। କାରଣ ଇଏ ଭକ୍ତମାନଙ୍କୁ ସୁରକ୍ଷା ପ୍ରଦାନ କରିବ। ଭଗବାନଙ୍କର ପ୍ରସାଦ ଭକ୍ତଙ୍କୁ ସୁରକ୍ଷା ପ୍ରଦାନ କରିବ। କାରଣ ଯେତେବେଳେ ବୃହସ୍ପତି କ'ଣ କଲେ ନା ଇନ୍ଦ୍ରଙ୍କୁ ପ୍ରସାଦ ମାଳା ଗୋଟେ ଦେଲେ, କିନ୍ତୁ ଇନ୍ଦ୍ର କ'ଣ କଲେ? ଇନ୍ଦ୍ର ତ ସେ ଯେଉଁ ଅଳଙ୍କାରରେ ଭୂଷିତ, ସିଏ ପ୍ରସାଦୀ ମାଳାକୁ କ'ଣ କଲେ ନା ଐରାବତ ହାତୀକୁ ଦେଇଦେଲେ। ଐରାବତ ହାତୀ କ'ଣ ତାକୁ ଧଇଲା, ଦି ପଟେ ବାଡ଼େଇ ଦେଲେ, ଗୋଡ଼ରେ ପକେଇ ଦଳିଦେଲା। ତା ପ୍ରତିବଦଳରେ ଗୁରୁଙ୍କୁ ଅବଜ୍ଞା କଲା ଇନ୍ଦ୍ର। ସେଥିପାଇଁ ଇନ୍ଦ୍ର ବହୁତ ଦୁଃଖ କଷ୍ଟ ପାଇଛନ୍ତି। ଆମେ ସେମିତି ଭାଗବତ ପଢ଼ିବା କିଭଳି ଭାବରେ ଇନ୍ଦ୍ର ଗାଦିଚ୍ୟୁତ ହୋଇଗଲେ। ତେଣୁ ଆମେମାନେ ଏ ଯେଉଁ ପୁଷ୍ପମାଳା, ଭଗବାନଙ୍କର ଅର୍ପିତ ପୁଷ୍ପ ତୁଳସୀ ଆଘ୍ରାଣ କରୁଛେ, ସେବନ କରୁଛେ, ଆମେ ଭଗବାନଙ୍କର ଦର୍ଶନ କରୁଛେ ଏବଂ ତାଙ୍କର ଚରଣାମୃତ ମାନେ ପାଉଛେ ଏବଂ ମହା ଭଗବାନଙ୍କ ଅଫରିଂ ପ୍ରସାଦ ଗ୍ରହଣ କରୁଛେ। ଏସବୁ ଆମକୁ କ'ଣ କରୁଛି ନା ଆମ ସ୍ଥିତିର ଶୁଦ୍ଧିକରଣ କରୁଛି ଏବଂ ଆମକୁ ସୁରକ୍ଷା ପ୍ରଦାନ କରୁଛି। ସୁଗନ୍ଧି ତୈଳ, ବସ୍ତ୍ର ଆଦି ଭଗବାନଙ୍କର ଆମେ ଯେଉଁ ଅଭିଷେକ ସମୟରେ ଭଗବାନ ଯେତେବେଳେ ଅଭିଷେକ ହେଉଛନ୍ତି, ସେତେବେଳେ ଅଭିଷେକରେ ଗୋଟେ କପଡ଼ା ପିନ୍ଧନ୍ତି। ଅଭିଷେକ ହେଇସାରିଲା ପରେ ସେ କପଡ଼ାଟାକୁ କ'ଣ କରାଯାଉଛି? ଚିରିକି ସବୁ ଭକ୍ତମାନଙ୍କ ହାତରେ ବାନ୍ଧି ଦିଆଯାଉଛି। ତେଣୁ ଯେତେବେଳେ ନିତ୍ୟାନନ୍ଦ ପ୍ରଭୁଙ୍କୁ ଅଭିଷେକ କରାଯାଇଥିଲା, ସ୍ୱୟଂ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ସେ ଅଭିଷେକ ମହାପ୍ରଭୁ କ'ଣ ନିତ୍ୟାନନ୍ଦ ପ୍ରଭୁଙ୍କର କୌପୁନୀକୁ ମହାପ୍ରଭୁ ନିର୍ଦ୍ଦେଶ ଦେଲେ ସମସ୍ତେ କୌପୁନୀକୁ ମସ୍ତକରେ ଧାରଣ କର। ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁଙ୍କର କୌପୁନୀକୁ ଚିରିକି ଭକ୍ତମାନେ ସବୁ ମସ୍ତକରେ ଧାରଣ କଲେ, କାରଣ ଇଏ ଆମକୁ ସୁରକ୍ଷା ପ୍ରଦାନ କରିବ, ମାୟା କବଳରୁ ଇଏ ଆମକୁ ମୁକ୍ତ କରିବ। ମାୟା ଆମକୁ କିଛି ବି କରିପାରିବ। କିନ୍ତୁ ଆମେ ତିଳକ ଧାରଣ କରୁଛେ, ଏ ତିଳକଟା କ'ଣ? ଭଗବାନଙ୍କର ପାଦ ଆଉ ତୁଳସୀ। ଭଗବାନଙ୍କ ପାଦକୁ ଆମେ ମସ୍ତକରେ ସ୍ଥାପନା କରୁଛେ, ପ୍ରତ୍ୟେକ ଅଙ୍ଗରେ ସ୍ଥାପନା କରୁଛେ ଏବଂ ତାର ନାମକରଣ ବି ଦିଆଯାଇଛି। ଆମେ ତିଳକ ଗୋଳିଲା ବେଳଠୁ ଆରମ୍ଭ କରି ସେଇ କଥା ଉଚ୍ଚାରଣ କରୁଛେ। ତିଳକ ଧାରଣ କରିସାରିଲା ପରେ ମଧ୍ୟ ଓଁ କେଶବାୟ ନମ, ନାରାୟଣ ନମ, ମାଧବାୟ ନମ, ଗୋବିନ୍ଦାୟ ନମ, ବିଷ୍ଣବେ ନମ, ମଧୁସୂଦନ ନମ, ଭଗବାନଙ୍କର ପ୍ରତ୍ୟେକ ନାମକୁ ଆମେ ଉଚ୍ଚାରଣ କରିକି ସେ ସ୍ଥାନରେ ସ୍ଥାପନା କଲେ। କାରଣ ଏସବୁ କ'ଣ କରେ? ଆମକୁ ସୁରକ୍ଷା ପ୍ରଦାନ କରେ। ଆମେ ଏ ମାଇକ ଜଗତରେ ରହିଛେ, ମାୟାର ବହୁତ ପ୍ରଭାବ ରହିଛି, କିନ୍ତୁ ଏ ତିଳକ ଆମକୁ ସୁରକ୍ଷା ପ୍ରଦାନ କରେ। ସେଥିପାଇଁ ପ୍ରଭୁପାଦ ମହାରାଜ ଆମର ଗୁରୁ ମହାରାଜଙ୍କୁ କହିଥିଲେ, ଯଦିଓ ତୁମେ ସନ୍ନ୍ୟାସୀ, କିନ୍ତୁ ଭକ୍ତିବେଦାନ୍ତ ଇନଷ୍ଟିଚ୍ୟୁଟ୍ ତରଫରୁ ପ୍ରଚାର କରିବାକୁ ଯିବ ୟୁନିଭର୍ସିଟିକୁ, ଯେଉଁଠି ଏ ଡ୍ରେସ୍କୁ ଆଲାଉ ନ କରିବେ, ସେତେବେଳେ କୋଟ୍ ସୁଟ୍ ପିନ୍ଧିକି ଯିବ, କିନ୍ତୁ କପାଳରେ ମସ୍ତକରେ ତିଳକଟା ରହିବ। ଏଇଟା ପ୍ରଭୁପାଦଙ୍କ ଯେଉଁ ନିର୍ଦ୍ଦେଶ ଥିଲା। ତେଣୁ କାହିଁକି ନା ଏ ତିଳକ ଆମକୁ ସୁରକ୍ଷା ପ୍ରଦାନ କରିବ, ଏ ତିଳକ ଆମକୁ ସୁରକ୍ଷା ପ୍ରଦାନ କରିବ। ସେଥିପାଇଁ ପ୍ରତ୍ୟେକ ଭକ୍ତ ତିଳକ ଧାରଣ କରିବା ଦରକାର, କାରଣ ତିଳକ ବିନା ହେଇପାରେ। ସେଥିପାଇଁ କି ପଦ୍ମ ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ଲଲାଟେ ତିଳକ ନାସ୍ତି, କଣ୍ଠେ ନାସ୍ତି ମାଳିକା, ମୁଖେ ହରି ନାମ ନାସ୍ତି, ଶୟବ ବ୍ରହ୍ମରାକ୍ଷସ। ଦେଖନ୍ତୁ, କାରଣ ତାର ଲଲାଟରେ ତିଳକ ନଥିବ, କଣ୍ଠରେ ତୁଳସୀ ମାଳି ନଥିବ, ମୁଖରେ ହରିନାମ ନଥିବ, ସେ ହେଉଛି ଗୋଟେ ବ୍ରହ୍ମରାକ୍ଷସ। ତେଣୁ ଏଗୁଡ଼ା ସବୁ ଧାରଣ କରିବାକୁ ନିହାତି ଦରକାର, କାରଣ ଏସବୁ ବସ୍ତୁ ଆମକୁ କ'ଣ କରୁଛି ନା ସୁରକ୍ଷା ପ୍ରଦାନ କରୁଛି। ସେଇ କଥା ଏଠି କହୁଛନ୍ତି ଭଗବାନଙ୍କୁ ସୁଗନ୍ଧିତ ତୈଳ। ଆମେ ଯେତେବେଳେ ଯିବା ନୃସିଂହଦେବଙ୍କ ପାଖରେ, ଆମର ମାୟାପୁରରେ ନୃସିଂହଦେବଙ୍କର ଯେତେବେଳେ ଅଭିଷେକ ହୁଏ, ତା ପୂର୍ବରୁ ନୃସିଂହଦେବଙ୍କର ଦେହରେ ସବୁ ତୈଳ ସବୁ ମାଲିସ କରାଯାଏ। ତୈଳରେ ଆଗ ଅଭିଷେକ ହୁଏ ଠାକୁର, ବିଭିନ୍ନ ପ୍ରକାର ସୁଗନ୍ଧିତ ତୈଳରେ। ଜୟ ଜୟ ସୀତାରାମ ଲକ୍ଷ୍ମଣ ହନୁମାନ ମହାରାଜ କି ଜୟ। ସୁଗନ୍ଧିତ ତୈଳରେ କ'ଣ କରାଯିବ ନା ମାଲିସ କରାହେବ। ଏ ଜଗନ୍ନାଥଙ୍କର ପୁରୀରେ ଆମର ଯେତେବେଳେ ଠାକୁର ଆମର ଯେଉଁ ଜ୍ୱର ହୁଏ ଠାକୁରଙ୍କୁ, ଅଣସରରେ ଠାକୁରଙ୍କୁ ତାଙ୍କୁ ଗୋଟେ ଫୁଲୁରି ତେଲ ଗୋଟେ ବନାଯାଏ। ସିଏ ଗୋଟେ ମଠ ଅଛି ଦାୟିତ୍ୱରେ, ସେ ଫୁଲୁରି ତେଲ ବନେଇବ ଏବଂ ସେ ଫୁଲୁରି ତେଲ ଜଗନ୍ନାଥଙ୍କ ଦେହରେ ଆସି ମେସେଜ ହେଲେ ଜଗନ୍ନାଥଙ୍କର ଜ୍ୱର ଛାଡ଼ିବ। ତେଣୁ ପଣ୍ଡା ଲୋକମାନେ ଯେଉଁମାନେ ପରିଚିତ ଆମର ଅଛନ୍ତି, ଆମକୁ ଜଣେ ପଣ୍ଡା ଦେଇଛନ୍ତି ଫୁଲୁରି ତେଲ ଏତେ ଖଣ୍ଡେ, ଆଉ ତାକୁ ସବୁ ରଖିଛୁ ଆଣିବ। କହିଲେ ସବୁ ରଖ, ଠାକୁରଙ୍କର ଫୁଲୁରି ତେଲ ତ କେତେବେଳେ ଆମେ ମସ୍ତକରେ ଲଗେଇଦେବ, କାରଣ ସେ ସବୁ ପବିତ୍ର ବସ୍ତୁ। କାରଣ ଭଗବାନଙ୍କର ବ୍ୟବହାର ଏସବୁ ବସ୍ତୁ, ଇଏ ସେ ବ୍ୟବହାର ବସ୍ତୁ ଆମକୁ କ'ଣ କରିବ? ମାୟା କବଳରୁ ସୁରକ୍ଷିତ ରଖିବ। ସେଥିପାଇଁ ଭକ୍ତମାନଙ୍କୁ ଭଗବାନ କୃପା କରି ଏସବୁ ପ୍ରଦାନ କରୁଛନ୍ତି। ତେଣୁ ଭଗବାନ ଯଦି ବିଧିରେ ଯଦି ଲେଖା ନ ହେଇଥାନ୍ତା, ଠାକୁର ତେଲ ଲଗେଇବେନି, ଠାକୁର ଡ୍ରେସ୍ ପିନ୍ଧିବେନି, ତାହେଲେ ଭକ୍ତ କ'ଣ ପ୍ରସାଦ ପାଇବ? ଭଗବାନ ଖାଇବେନି। ନିରାକାରବାଦୀ ମାନେ କହେ ଭଗବାନଙ୍କର ଆକାର ନାହିଁ, ଭଗବାନ ଖାଆନ୍ତିନି, ଭଗବାନ ପିନ୍ଧନ୍ତିନି, ଭଗବାନ ଶୁଅନ୍ତିନି, ଭଗବାନ ଫୁଲ ପିନ୍ଧନ୍ତିନି, ତାହେଲେ ସେ ତ ଏଥିରୁ ବଞ୍ଚିତ ହେଇଗଲେ। ସେମାନଙ୍କ ପାଖରେ କ'ଣ ଭଗବାନଙ୍କର ବସ୍ତୁ ଅଛି? କିଛି ଅଛି ନା। କିନ୍ତୁ ଭକ୍ତି ରାଜ୍ୟରେ ଯେଉଁମାନେ ଆସୁଛନ୍ତି, ଏ ଭକ୍ତି ରାଜ୍ୟରେ ଏଇସବୁ ଜିନିଷ ଗୁଡ଼ିକ ପ୍ରଚୁର ପରିମାଣରେ ବିତରଣ କରାଯାଉଛି। ତେଣୁ ଭଗବାନଙ୍କର ପୁଷ୍ପମାଳା ଏବଂ ସୁଗନ୍ଧିତ ତୈଳ, ବସ୍ତ୍ର ଆଦି, ଭଗବାନର ଯେଉଁ ବସ୍ତ୍ର ଅଛି, ଠାକୁର ଯେମିତି ଆମର ଓଢ଼ଣ ଷଷ୍ଠୀ ହେଲା, ଠାକୁରଙ୍କ ପାଖରେ ସବୁ ନୂତନ ସବୁ ବସ୍ତ୍ର ସବୁ ଆସି ଲାଗି ହେବ। ପୁରୁଣା ଯେଉଁ ରହିଲା ବହୁତ ହେଇଗଲାଣି, ସେଦିନ ସମସ୍ତଙ୍କୁ ବିତରଣ କରାଯିବ। ଠାକୁରଙ୍କର ସାଲ ଗୁଡ଼ାକୁ ସବୁ ଭକ୍ତମାନଙ୍କ ଭିତରେ ବିତରଣ କର, ନିଅ ପ୍ରସାଦୀ ସାଲା ସବୁ ନିଅ। ଭକ୍ତମାନେ ସେ ପ୍ରସାଦୀ ସାଲକୁ ନେଇ ସବୁ ଘୋରି ହେବେ, କାରଣ ଏସବୁ ଇଏ ତାକୁ କ'ଣ କରିବ ନା ସୁସ୍ଥ ରଖିବ ଏବଂ ସୁରକ୍ଷା ପ୍ରଦାନ କରିବ। ଏବଂ ପୁଣି କହୁଛନ୍ତି ଅଳଙ୍କାର ଆଦି, ଭଗବାନଙ୍କୁ ଯେଉଁ ଅଳଙ୍କାର ଆଦି ଭଗବାନଙ୍କୁ ଯେଉଁ ସବୁ ଲାଗି କରାଯାଉଛି, ତାକୁ ମଧ୍ୟ ଭକ୍ତମାନଙ୍କୁ ବିତରଣ କରିବା ଦରକାର। କେବଳ ମାତ୍ର ସେଗୁଡ଼ିକ ଦ୍ୱାରା ଆମମାନଙ୍କୁ ସଜ୍ଜିତ କରି ଏବଂ ଆପଣଙ୍କର ଭୋଜନର ଅବଶେଷ ଆହାର କରି ଆମେ ଆପଣଙ୍କର ଦାସ ବା ସେବକ ନିଶ୍ଚିତ ଭାବରେ ଆପଣଙ୍କ ମାୟା ଶକ୍ତିକୁ ଜୟ କରିବ। ତେଣୁ ସେ ଯେଉଁ ବସ୍ତୁ ଭଗବାନଙ୍କର ଯେଉଁ ବ୍ୟବହାର ବସ୍ତୁକୁ ଆମେ ପ୍ରସାଦ ହିସାବରେ ଗ୍ରହଣ କରିବା ଏବଂ ସେ ଯେଉଁ ନିଜର ଦେହକୁ ସେଥିରେ ସଜେଇକି ଏବଂ ଭଗବାନଙ୍କର ଉଚ୍ଛିଷ୍ଟ ସେବନ କରି ଆମେ ମାୟା ଶକ୍ତିକୁ ଜୟ କରିବୁ। କାରଣ ଆମେ ମହାପ୍ରସାଦ ପାଇଲା ବେଳେ ଆମେ ଗାଉଛେ ମହାପ୍ରସାଦେ ଗୋବିନ୍ଦେ। ତ ଏ ମହାପ୍ରସାଦ ହେଉଛନ୍ତି ଗୋବିନ୍ଦଙ୍କ ସହିତ ସମାନ, କାରଣ ମହାପ୍ରସାଦ ଗୋବିନ୍ଦଙ୍କ ଭିତରେ କୌଣସି ଫରକ ନାହିଁ। ସେଇଥିପାଇଁ ପୁରୀ ମହାପ୍ରସାଦ ଯେତେବେଳେ ଆସେ, ଆମେ ଛୋଟ ଦିନ ଘରମାନଙ୍କରେ କହିବେ ଗୋଟିଏ କଣିକା ବି ତଳେ ପକାନା, ବହୁତ ସାବଧାନ ହିସାବରେ ଗ୍ରହଣ କର। ମା ମାନେ ସବୁ ଶିଖେଇଛନ୍ତି ଛୋଟ ଦିନରୁ ଆମକୁ। ଏବଂ ଖାଇସାରିଲା ପରେ ହାତ କେଉଁଠି ଧୋଇବୁ ନା ଗୋଟେ ବାସନ ଆସିବ, ସେ ବାସନରେ ସମସ୍ତେ ହାତ ଧୋଇବୁ। ଏବଂ ସେ ଯେଉଁ ମହାପ୍ରସାଦ ଖାଇଲେ କୁଳୁକୁଞ୍ଚା କରିବୁନି, ଛୋଟ ଦିନୁ ଘରେ ଶିଖେଇଛନ୍ତି କୁଳୁକୁଞ୍ଚା କରିବନି, ପାଣିରେ ଦେଇକି କୁଳୁକୁଳୁ କରି ପିଇଦେବ। କାରଣ ଏ କୁଳୁକୁଞ୍ଚା କୋଉଠି ତାକୁ ଫିକା ଯିବନି, ଫିକା କଲେ ଅପରାଧ। ଯେକୌଣସି ଜାଗାରେ ହାତ ଆମେ ଡ୍ରେନ୍ ପାଣିରେ ହାତ ଧୋଇ ଦେଉଛେ, ଡ୍ରେନ୍ ପାଣି ହାତ ଧୋଇଲେ ବି ଅପରାଧ, କାରଣ ସେଇଟା କୁଆଡ଼େ ଗଲା, ଡ୍ରେନ୍କୁ ପଳେଇଲା। ହଁ, ସେଇଟା ଗୋଟେ ପାତ୍ରରେ ସମସ୍ତେ ହାତ ଧୋଇବେ ଏବଂ ସେ ଯେଉଁ ପାଣିଟାକୁ ନେଇକି ସେମାନେ କ'ଣ କରିବେ ନା ସେଇ ପୋଖରୀରେ ଢାଳି ଦେବେ। ଦେଖନ୍ତୁ, ଛୋଟ ଦିନରୁ ଆମେ ଏସବୁ ଜିନିଷ ଗୁଡ଼ାକ ଘରେ ସବୁ ଶିଖି ଯାଇଛୁ, ଏସବୁ ଘର ଲୋକମାନେ ଆମକୁ କହିଦେଇଛନ୍ତି। ମହାପ୍ରସାଦ କେତେ ସେମାନେ ଗୁରୁତ୍ୱ ଦେଉଥିଲେ। ଆଉ ମହାପ୍ରସାଦ ଆସିବେ ଘରୁ ମାନେ ସମସ୍ତେ ପ୍ରଣାମ କର, ସେବନ କରିବା ପୂର୍ବରୁ ମହାପ୍ରସାଦ ପ୍ରଣାମ କର। ତ ସେତେବେଳେ ଆମେ ଛୋଟ ଦିନେ ଜଗନ୍ନାଥଙ୍କ ପ୍ରସାଦ ଆସିଲା ମାନେ ଘରକୁ ପ୍ରଣାମ କରିବୁ ବହୁତ ଯତ୍ନ ସହକାରେ। ଆମେ ଦେଖିବା ଯେଉଁଦିନ ଜଗନ୍ନାଥଙ୍କର ଜନ୍ମଦିନ, ସ୍ନାନ ମଣ୍ଡପରେ ଯେଉଁ ଭୋଗ ଲାଗେ, ସ୍ନାନ ମଣ୍ଡପରେ ଯଦି ସନ୍ଧ୍ୟାବେଳେ ଭୋଗ ଲାଗିବ, ସେତେବେଳେ ଦେଖିବେ ମହାପ୍ରସାଦ କେମିତି ପ୍ରସେସନରେ ଅଣାଯାଉଛି। ମହାପ୍ରସାଦ ଆସିବେନି, ତାଙ୍କର ବିଗୁଲି ବାଜୁଥିବ, ବାଜା ବାଜିକି ମହାପ୍ରସାଦ ଆସିବେ, ମାନେ ପ୍ରସେସନରେ ଆସିବେ ଭଗବାନଙ୍କ ପ୍ରସାଦ। ତେଣୁ ସେ ଗୋଟେ ସାଧାରଣ ବସ୍ତୁ ନୁହନ୍ତି। ସେଇଥିପାଇଁ ଆମେ ଟେବୁଲ ଉପରେ ଆଜିକାଲି ଯୁଗରେ ଯେଉଁ ଡାଇନିଂରେ ବସିକି ଖାଉଛନ୍ତି, ମହାପ୍ରସାଦ ଡାଇନିଂରେ ଖାଇବା କଥା ନୁହେଁ। ମହାପ୍ରସାଦ ଅପବିତ୍ର ହେଇକି ମହାପ୍ରସାଦ ପାଇବା କଥା ନୁହେଁ ଅପବିତ୍ର ଅବସ୍ଥାରେ, କାରଣ ସେ ସ୍ୱୟଂ ଭଗବାନ। ସେ ଗୋଟେ ସେବା, ପ୍ରସାଦ ସେବା। ଆମେ ପ୍ରସାଦକୁ ସେବା କରୁଛେ। ପ୍ରସାଦର ସେବାଟା କ'ଣ? ତାକୁ ଭକ୍ଷଣ କରିବ। କେମିତି ଭକ୍ଷଣ କରିବ? ଏଇ ରୁଲ୍ ରେଗୁଲେସନ୍ ମାନିକି ଭକ୍ଷଣ କଲେ ସେଇଟା ସେବା ହେଲା ପ୍ରସାଦର, ନହେଲେ ପ୍ରସାଦ ପ୍ରତି ଅବଜ୍ଞା ହେଇଯିବ। ମହାପ୍ରସାଦ ଆସିବେ ମାନେ ପ୍ରାପ୍ତେଷୁ ଭକ୍ଷଣ ବୋଲି କୁହାଯାଇଛି। ମହାପ୍ରସାଦ କାହାକୁ ୱେଟ୍ କରିବେନି, ଅପରାଧ ହେଇଗଲା। ଯେଉଁ ଜଣେ ବୈଷ୍ଣବ ଆସି ଆମକୁ ଦୁଆର ମୁହଁରେ ଯଦି ଠିଆ ହେଇଗଲେ, ଆମେ ଗେଟ୍ ଖୋଲି ପାରିନେ, ସେଇଟା ଅପରାଧ। ତ ଯେତେ ମୁହୂର୍ତ୍ତ ସେ ୱେଟ୍ କରିଥିବେ, ସେତେ ସେତେ କେତେ ଅଛି ତା ପ୍ରତିବଦଳରେ ଆମକୁ କେତେ ପନିସମେଣ୍ଟ ମିଳିବ। ସେଇଥିପାଇଁ ସାଧୁ ସାବଧାନ ବୋଲି କହୁଛି। ଏ ମାର୍ଗଟା ଖୁରର ଦାଢ଼ରେ ଚାଲିଲା ଭଳିଆ ସନ୍ଥ ଲୋକମାନେ କହିଛନ୍ତି, ଖୁରରେ ଦାଢ଼ରେ ଚାଲିବା ସହିତ ସମାନ। ତେଣୁକରି ମହାପ୍ରସାଦ ଭଗବାନଙ୍କର ଭିତରେ କୌଣସି ଫରାକ ନାହିଁ। ଆମେ ମହାପ୍ରସାଦ ଗୋବିନ୍ଦେ ନାମ ବ୍ରାହ୍ମଣୀ ବୈଷ୍ଣବେ, ତ ନାମ ବ୍ରାହ୍ମଣୀ ବୈଷ୍ଣବେ, ଭଗବାନ ପବିତ୍ର ନାମ ବ୍ରାହ୍ମଣ ବୈଷ୍ଣବ, ଏମାନଙ୍କ ଉପରେ ବିଶ୍ୱାସ ନ ବଜାୟତେ। ସ୍ୱଳ୍ପ ପୁଣ୍ୟ ବତାରାଜନ ବିଶ୍ୱାସ ନ ବଜାୟତେ, ମାନେ ଆମର ଯେଉଁମାନେ କମ୍ ପୁଣ୍ୟମାନ ବ୍ୟକ୍ତିମାନଙ୍କୁ ଏଭଳି ସୌଭାଗ୍ୟ କେବେ ମିଳିବ ନାହିଁ, ତାଙ୍କର ଏଭଳି ଫେତ୍ ତା ଉପରେ ଆସିବ ନାହିଁ ମହାପ୍ରସାଦ ବ୍ରାହ୍ମଣ ବୈଷ୍ଣବମାନଙ୍କ ଉପରେ, କାରଣ ତାଙ୍କର ସ୍ୱଳ୍ପ ପୁଣ୍ୟ, ତାଙ୍କ ପାଖରେ ଅଳ୍ପ ପୁଣ୍ୟ ଅଛି, ତେଣୁ ସେ ବସ୍ତୁ ସେ ପ୍ରାପ୍ତ ହୋଇପାରିବେନି। ଶରୀର ଅବିଦ୍ୟା ଜାଲ, ଏ ଶରୀରଟା ହେଉଛି ଅବିଦ୍ୟା, ଅବିଦ୍ୟା ଜାଲରେ ଏ ଶରୀରଟା ତିଆରି ହେଇଛି ଏବଂ ତା ଭିତରେ ଜଡ଼େନ୍ଦ୍ରିୟ ତାୟକାଲ, ଜଡ଼ ଇନ୍ଦ୍ରିୟ ଗୁଡ଼ିକ ତା ଭିତରେ ସବୁ ଅଛନ୍ତି। ସେ ଜୀବକୁ କ'ଣ କରୁଛନ୍ତି? ଜୀବ ଫେଲେ ବିଷୟ ସାଗରେ, ସେମାନଙ୍କୁ ବିଷୟରେ ନିୟୋଜିତ କରୁଛନ୍ତି। ଇନ୍ଦ୍ରିୟ ଗୁଡ଼ିକ, ଜଡ଼ ଇନ୍ଦ୍ରିୟ ଆମକୁ ବିଷୟରେ ନିମଜ୍ଜିତ କରୁଛନ୍ତି। କିନ୍ତୁ କୃଷ୍ଣ ବଡ଼ ଦୟାମୟ କରିବାରେ ଜିହ୍ୱାଜ, କୃଷ୍ଣ କିନ୍ତୁ ଏଡ଼େ ଦୟାମୟ, ସେ ଆମ ଜିହ୍ୱାକୁ, ମୁଖ୍ୟ ଇନ୍ଦ୍ରିୟ ଜିହ୍ୱାକୁ ସେ କଣ୍ଟ୍ରୋଲ କରିବା ପାଇଁ କ'ଣ କରୁଛନ୍ତି? ସ୍ୱପ୍ରସାଦ ଅନ୍ନ ଦେଲା ଭାଇ, ନିଜର ଉଚ୍ଛିଷ୍ଟ ଆମକୁ ଦେଉଛନ୍ତି। କିନ୍ତୁ ଭଗବାନ ତାଙ୍କର ଉଚ୍ଛିଷ୍ଟ କାହାକୁ ଦିଅନ୍ତିନି, ତାଙ୍କର ସେତିକି ଘନିଷ୍ଠତା ନହେଲେ ସମସ୍ତଙ୍କୁ ଦେବେନି। ଚୈତନ୍ୟ ମହାପ୍ରଭୁ ଗୋବିନ୍ଦକୁ କହିଦେଇଥିଲେ ଆଗକୁ, କାହାକୁ ଉଚ୍ଛିଷ୍ଟ ଦିଆଯିବ, ସମସ୍ତଙ୍କୁ ଉଚ୍ଛିଷ୍ଟ ଦିଆଯିବ। ନାରାୟଣ ମନା କରିଦେଲେ ଲକ୍ଷ୍ମୀକୁ, ମୋ ଉଚ୍ଛିଷ୍ଟ କାହାକୁ ଦେବୁନି, ତୁ ଏକୁଟିଆ ଖାଇବୁ। ସେଇଥିପାଇଁ ନାରଦ ମୁନି ବହୁତ ଦିନ ପର୍ଯ୍ୟନ୍ତ ୱେଟ୍ କରିଥିଲେ, ବହୁତ ଦିନ ପର୍ଯ୍ୟନ୍ତ ୱେଟ୍ କରିଥିଲେ ଖାଲି ପ୍ରସାଦ ଟିକେ ପାଇବା ପାଇଁ, ଗୋଟିଏ ଦିନରେ ତାଙ୍କୁ ମିଳିନଥିଲା। କିନ୍ତୁ ଭକ୍ତ କ'ଣ କଲେ? ବିତରଣ କଲେ। ସେଥିପାଇଁ କି ମହାପ୍ରଭୁ ଯଦିଓ ମହାବଦାନ୍ୟ, କିନ୍ତୁ ମହା ମହା ମହାବଦାନ୍ୟ ହେଉଛନ୍ତି ନିତ୍ୟାନନ୍ଦ ରାମ। କାରଣ ସିଏ ବସ୍ତୁଟାକୁ ବିତରଣ କଲେ ସମସ୍ତଙ୍କ ପାଖରେ। ପ୍ରଭୁପାଦ ଯୁଆଡ଼େ ଗଲେ ପ୍ରସାଦ ବିତରଣ କଲେ। ପ୍ରସାଦ ବିତରଣ କର, ପ୍ରସାଦ ବିତରଣ କଲେ ତୁମର ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। ଆମର ପ୍ରୋବ୍ଲେମ୍ ଯଦି ସଲ୍ଭ, ମନ୍ଦିରରେ କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ପ୍ରସାଦ ବିତରଣ କଲେ ତାହା ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। ଯଦି ପ୍ରସାଦ ବିତରଣ ନ କରାଯାଏ, କୃପଣତା ଯଦି ଦେଖେଇବ, ମନ୍ଦିରକୁ ଖାଇବାକୁ ବି ମିଳିବ। ତେଣୁ ପ୍ରସାଦ ବିତରଣ କରିବାକୁ କୁହାଯାଇଛି, କାରଣ କୃପା ବିତରଣ କରିବା ଦରକାର। ଭଗବାନ ସେଥିରେ ଖୁସି ହେବେ, ଭଗବାନ ଚାହୁଁଛନ୍ତି। ତ ସେଥିପାଇଁ ଭକ୍ତ ମହାପ୍ରସାଦକୁ କ'ଣ କରୁଛନ୍ତି? ବିତରଣ କରୁଛନ୍ତି। ଯେତେ ଅଧିକ ପରିମାଣରେ ବିତରଣ ହେବ, ସେତେ ଅଧିକ ଆମେ ଫାଇନାନ୍ସିଆଲି ମାନେ ଆମର ପୋଜିସନ୍ଟା ବଢ଼ିବ, ଡେଭଲପ୍ କରିବ। ତେଣୁକରି ଏଠି ଭଗବାନ ଏ ଯେଉଁ ପ୍ରସାଦ, ଭଗବାନଙ୍କର ଉଚ୍ଛିଷ୍ଟ ଭଗବାନ କାହାକୁ ଦିଅନ୍ତିନି, କିନ୍ତୁ ସାଧୁଗୁରୁଙ୍କର ଇଚ୍ଛାରେ, ଯେହେତୁ ପାର୍ବତୀ ଦେବୀ ସେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲେ, ଘୋର ତପସ୍ୟା କଲେ କେବଳ ଭଗବାନଙ୍କର ଉଚ୍ଛିଷ୍ଟଟା ବିତରଣ କରିବା ପାଇଁ। ତେଣୁ ଭଗବାନ ତାଙ୍କର ପ୍ରାର୍ଥନାରେ ଖୁସି ହେଲେ, ସନ୍ତୁଷ୍ଟ ହେଇକି କହିଲେ, ମୁଁ ଯେତେବେଳେ ଶ୍ରୀକ୍ଷେତ୍ର ଧାମରେ ଜଗନ୍ନାଥ ରୂପରେ ଆସିବି, ସେ ସମୟରେ ଏଇ ଯେଉଁ ପ୍ରସାଦଟା ସମସ୍ତଙ୍କୁ କ'ଣ କ'ଣ ବିତରଣ କରାଯିବ। ତେଣୁ ସେ ନିଜେ ଆଗ ପାଇଲେ। କିଏ? ଭଗବାନ ଜଗନ୍ନାଥ ପାଇସାରିଲା ପରେ ସେବକମାନେ ଯେଉଁ ପୂଜା ପଣ୍ଡା, ତାପରେ ସେ କ'ଣ କରନ୍ତି? ପାର୍ବତୀଙ୍କୁ ସେ ସ୍ମରଣ କରନ୍ତି, ପାର୍ବତୀଙ୍କୁ ଅଫରିଂ କରିବେ। ବିମଳା ହିସାବରେ ତାଙ୍କ ପଛରେ ଅଛନ୍ତି। ସେ ପ୍ରଥମେ ବିମଳାଙ୍କୁ ତାକୁ ମାନେ ପ୍ରଦାନ କରି ଅଫରିଂ କରିବେ, ଦେନ୍ ସେ ହେଇଗଲା ମହାପ୍ରସାଦ, ସମସ୍ତଙ୍କୁ ବିତରଣ କରାଯିବ। ବିମଳା ନ ଖାଇବା ପର୍ଯ୍ୟନ୍ତ ମହାପ୍ରସାଦ ବିତରଣ କରାଯିବ ନାହିଁ। ପ୍ରଥମେ ଜଗନ୍ନାଥ ଖାଇବେ, ତାପରେ ଜଗନ୍ନାଥ ସବୁ ଖାଇସାରିଲା ପରେ ତାପରେ ବିମଳାଙ୍କୁ ଦିଆଯିବ, ତାପରେ ସମସ୍ତଙ୍କୁ ଦିଆଯିବ। ଭଗବାନଙ୍କର ଯାହା ସବୁ ପ୍ରସାଦୀ ମାଳା ବାହାରିବ, ପ୍ରଥମେ ଲକ୍ଷ୍ମୀ ବିମଳାଙ୍କୁ ପାଖକୁ ସବୁ ଯିବ, ତାପରେ ଅନ୍ୟମାନଙ୍କୁ ଦିଆଯିବ। ତେଣୁ ଏଇ ଯେଉଁ ବିମଳାଙ୍କ ପ୍ରାର୍ଥନା ସକାଶେ ଆଜି ଗୁରୁ ଆଚାର୍ଯ୍ୟ ବର୍ଗଙ୍କର ପ୍ରାର୍ଥନା ସକାଶେ ଆଜି ଆମେମାନେ ଭଗବାନଙ୍କ ଉଚ୍ଛିଷ୍ଟ ପାଇବାକୁ ଯୋଗ୍ୟ ହେଇଗଲୁ। ନହେଲେ ଆମର ଯୋଗ୍ୟତା ନାହିଁ ସେ ଉଚ୍ଛିଷ୍ଟ ଭଗବାନ ପାଇବାକୁ। ଆଉ ଉଚ୍ଛିଷ୍ଟର କାମ କ'ଣ ନା, ତାର ମଧ୍ୟ ଜୁହାତି ଲୋଭମୟ ସୁଦୁର୍ମତି, ତାର ଯେତା କଠିନ ସଂସାର। ଏ ଜିହ୍ୱାକୁ କଣ୍ଟ୍ରୋଲ କରିବା ସବୁଠାରୁ କଠିନ ବେପାର। କିନ୍ତୁ କୃଷ୍ଣ ବଡ଼ ଦୟାମୟ, କରିବାରେ ଜିହ୍ୱା ଜୟ ସ୍ୱପ୍ରସାଦ ଅନନ୍ଦିଲା ଭାଇ। କିନ୍ତୁ ଭଗବାନ ଏତେ ଦୟାମୟ, ଆମର ଜିହ୍ୱାଟାକୁ ଆମେ କଣ୍ଟ୍ରୋଲ କରିପାରିବାନି, ଆମକୁ ଭଗବାନ ଉଚ୍ଛିଷ୍ଟ ଦେଇକି ତାକୁ କଣ୍ଟ୍ରୋଲ କରୁ। ସେଥିପାଇଁ ଭକ୍ତମାନେ କେବେ ବି ଭୋଗ ନ ଲାଗିଥିବା ଜିନିଷକୁ ଖାଇବା ଉଚିତ ନୁହେଁ। ତେଣୁ ଆମେମାନେ ସବୁଦିନ ଭଗବାନଙ୍କ ଉଚ୍ଛିଷ୍ଟ ସେବନ କରିବା। ଆମେ ବିଲକୁଲ ଭୋଗ ନ ଲାଗିଥିବା ବସ୍ତୁକୁ ଖାଇବା ନାହିଁ। ପ୍ରଭୁପାଦ ମହାରାଜ ଯେତେବେଳେ ଆମେରିକାରେ ପ୍ରଚାର କରୁଥିଲେ, ସେ ସମୟରେ ଛୋଟ ଛୋଟ ପିଲାମାନଙ୍କୁ ଉପଦେଶ ଦେଉଥିଲେ। କାରଣ ଛୋଟ ଛୋଟ ପିଲାମାନେ ସାଧାରଣତଃ ଚକୋଲେଟ୍ ଖାଇବାକୁ ଭଲ ପାଆନ୍ତି। ତୁମେ ଯଦି ଚକୋଲେଟ୍ ଖାଉଛ, କୃଷ୍ଣଙ୍କୁ ଅଫରିଂ କରି ଖାଅ। ତେଣୁ ସେ ଛୁଆମାନେ ପ୍ରଥମେ ଆଣିକି ଭଗବାନଙ୍କୁ ଅଫରିଂ କରି ସେ ସବୁ ଚକୋଲେଟ୍ ଖାଉଥିଲେ। ଦେଖନ୍ତୁ ଗୁରୁ ଆଚାର୍ଯ୍ୟ ବର୍ଗ କେତେ ଦୟା କରିଛନ୍ତି ଜୀବ ପ୍ରତି। ତେଣୁ ଆମେମାନେ ସଦାବେଳେ ଯାହା ଖାଇବା ତା ପୂର୍ବରୁ ଆମେ ଭଗବାନଙ୍କୁ ଅଫରିଂ କରି ଖାଇବା ଦରକାର। ଆମର ଯଦି ସେତିକି ଯଦି ହେଇଗଲା, ତାହେଲେ ଆମେ କ'ଣ କରିବା ନା, ଆମେ ମାୟାକୁ ଜୟ କରିବା ପାଇଁକି ଏଥିରୁ ଆମକୁ ସାହାଯ୍ୟ ମିଳିଗଲା। ନଚେତ ନାହିଁ, ଆମେ ଯଦି ଭଗବାନଙ୍କ ନିର୍ଦ୍ଦେଶକୁ ଅବଜ୍ଞା କରିବା, ନିଜ ମନ ମାନେ ଯଦି ନିଜେ ଖାଇବା, ଭଗବାନ କହିଲେ ଯେ ପଚନ୍ତି ଆତ୍ମକାରଣାତ୍। ତେଣୁ ଆମେ ନିଜ ପାଇଁ ଯେଉଁ ରାନ୍ଧୁଛେ ସେଇଟା ପାପ ଭୋଜନ କରୁଛେ। ଯଜ୍ଞ ଶିଷ୍ଟ ଶୁଣ ସନ୍ତ ମୁଚ୍ୟନ୍ତେ ସର୍ବକୁଳ ବିଷୟୀ। ଆମେ ଯଜ୍ଞରେ ଉଚ୍ଛିଷ୍ଟ ସେବନ କଲେ ଆମର ସମସ୍ତ ପ୍ରକାର ପାପ, ସମସ୍ତ ପ୍ରକାର କଷ୍ଟ ଦୁଃଖ ଦୂର ହୋଇଯିବ। କିନ୍ତୁ ଯଦି ଆମେ ନିଜ ପାଇଁକା ଯେ ପଛନ୍ତି ଆତ୍ମକାରଣାତ୍, ଆମେ ଯଦି ଆମ ଯଦି ନିଜ ପାଇଁ ରାନ୍ଧିବା ତାହେଲେ କ'ଣ ହେବ ନା ମାନେ ପାପ ଭୋଜନ କଲେ ବୋଲି ବୁଝିବାକୁ ପଡ଼ିବ। ତେଣୁ ଯଜ୍ଞ ଉଚ୍ଛିଷ୍ଟ ସିନୋସନ୍ତ ମୁଚ୍ୟନ୍ତି ସର୍ବ କିଳ ବିଷୟ ଭୁଞ୍ଜ ତେ ତୁ ଅଘୌ ପାପା ଯେ ପଛନ୍ତି ଆତ୍ମକାରଣାତ୍। ତେଣୁ ଯିଏ ନିଜ ପାଇଁ ରାନ୍ଧିକି ଖାଉଛି, ମୋ ପାଇଁ ରାନ୍ଧୁନି, ସେ ପାପ ଭୋଜନ କରୁଛି। ତେଣୁ ସେ ମାୟାର ଦାସ ହେଇକି ରହିବ, ସେ କୃଷ୍ଣ ଦାସ ହେଇପାରିବନି। କୃଷ୍ଣ ଦାସ ହେବାକୁ ହେଲେ ସେ କ'ଣ କରିବ? ପ୍ରଭୁଙ୍କର ଉଚ୍ଛିଷ୍ଟ ସେବନ କରିବା ଦରକାର। ଯେମିତି ଲକ୍ଷ୍ମୀ ନାରାୟଣଙ୍କର ଉଚ୍ଛିଷ୍ଟ ବ୍ୟତୀତ ଆଉ କୌଣସି ବସ୍ତୁ ଗ୍ରହଣ କରିବେ ନାହିଁ। ତେଣୁ ଶ୍ରୀମନ୍ଦିରରେ ସେଇଥିପାଇଁ ଗୋଟେ କିଚେନ୍ ଅଛି, ଯେଉଁ କିଚେନ୍ରେ ଲକ୍ଷ୍ମୀ ରାନ୍ଧୁଛନ୍ତି, ବିରାଟ କିଚେନ୍। ସେ କିଚେନ୍ରେ ଲକ୍ଷ୍ମୀ ନିଜେ ରାନ୍ଧିବେ। ପୁଣି ଲକ୍ଷ୍ମୀଙ୍କର ବି ଗୋଟେ ଛୋଟ କିଚେନ୍ ଅଛି। ଲକ୍ଷ୍ମୀ ମନ୍ଦିର ପାଖରେ ଗୋଟେ ଛୋଟିଆ କିଚେନ୍ ଅଛି। ସେ କିଚେନ୍ରେ କେବେ କେବେ ଲକ୍ଷ୍ମୀ ମଧ୍ୟ ଭଗବାନଙ୍କ ପାଇଁକି ସ୍ପେଶାଲ ସେଠି ବନାନ୍ତି, ଯେଉଁଟାକି ସମସ୍ତଙ୍କ ପାଖକୁ ଯିବନି। ସେ ଯେଉଁ ଭୋଗଟା ପ୍ରାୟ ସମସ୍ତଙ୍କ ପାଖକୁ ପଡ଼େ। ଏଇ ଯେଉଁ ଭୋଗଟା ରାନ୍ଧିବେ, ପିଠାପଣା ସବୁ ସେଠି କରନ୍ତି ଲକ୍ଷ୍ମୀ, ସେଟା କେବଳ ଜଗନ୍ନାଥଙ୍କ ପାଇଁ ସ୍ପେଶାଲ ବନେଇକି ନିଜ ହାତରେ ଜଗନ୍ନାଥଙ୍କୁ ପରସି ଦିଅନ୍ତି ସେଠି। ଲକ୍ଷ୍ମୀ ମନ୍ଦିରରେ ବି ଗୋଟେ କିଚେନ୍ ଅଛି। ଏଇଭଳି ଭାବରେ ଉଦ୍ଧବ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଶୁଣ, ଆମମାନଙ୍କ ପାଇଁ ଆମକୁ ସଚେତନ କରାଇ ଦେଉଛନ୍ତି ଯେ କିଭଳି ଭାବରେ ଏ ଯେଉଁ ଜଗତଟା ଯେଉଁ ରହିଛି, ଏ ଜଗତରେ ସମସ୍ତେ ଆସିବେ, ଲୀଳା ବିଳାସ କରି ପଳେଇବେ, ପରମାନେଣ୍ଟ କେହି ମାନେ ରହିବେନି। ତେଣୁ ସାଧୁଗୁରୁ ଆଚାର୍ଯ୍ୟମାନେ ଆସିଥିଲେ ଆମ ସହିତ ଲୀଳା କରି ପଳେଇନ୍ତି। ପ୍ରଭୁପାଦ ମୋ ପୁସ୍ତକରେ ମୁଁ ଅଛି, ପ୍ରଭୁପାଦ ତାଙ୍କର ଶିଷ୍ୟମାନଙ୍କୁ ବିଭିନ୍ନ ପ୍ରକାର ବସ୍ତୁ ତାଙ୍କର ପ୍ରଦାନ କରିଥିଲେ। କାହାକୁ ଗୋଟେ ଘଣ୍ଟା ଦେଇ ଦେଇଥିଲେ। ଆମର ତମଳା କୃଷ୍ଣ ଗୋସ୍ୱାମୀ ମହାରାଜ ପ୍ରଭୁପାଦଙ୍କର ଗୋଟେ ଯେଉଁ ଦାନ୍ତ ଥରେ ଗୋଟେ ଝଡ଼ି ପଡ଼ିଥିଲା, ସେ ଦାନ୍ତକୁ ସେ କ'ଣ କରିଥିଲେ ନା ଗୋଟେ ଡଉଁରିଆ ବନେଇକି ବେକରେ ଓହଳେଇଥିଲେ। ବୁଝିପାରିଲେ ନା? ସେ ଡଉଁରିଆଟା ସଦାବେଳେ ପିନ୍ଧୁଥିଲେ। ଭକ୍ତମାନେ ପଚାରିଲେ, ତାଙ୍କର ଡାଉଟ୍ ହେଲା, ମହାରାଜ ପୁଣି ଗୋଟେ ଡଉଁରିଆ କ'ଣ ପିନ୍ଧିଛନ୍ତି? ପଚାରିଲେ, ମହାରାଜ ଡାଉଁରିଆ କ'ଣ ଗୋଟେ ପିନ୍ଧିଛନ୍ତି କ'ଣ? ଆରେ ଏ ଡଉଁରିଆ ନୁହଁ, ଏଇଟା ପ୍ରଭୁପାଦଙ୍କର ଗୋଟେ ଦାନ୍ତ ଭାଙ୍ଗି ଯାଇଥିଲା, ମୁଁ ସେଇ ଦାନ୍ତଟାକୁ ତାକୁ କ'ଣ କରିଛି ନା ସେ ରୂପାର ଗୋଟେ ଡଉଁରିଆ ଭିତରେ ତାକୁ ରଖିକି ବେକରେ ପକାଉଛି। ଦେଖନ୍ତୁ, ଆମର ଗୋପାଳକୃଷ୍ଣ ମହାରାଜ ସିଏ ଗୋଟେ ଘଣ୍ଟା ତାଙ୍କୁ ଦେଇଥିଲେ ପ୍ରଭୁପାଦ, ସେ ଡାହାଣ ହାତରେ ସଦାବେଳେ ଘଣ୍ଟା ପିନ୍ଧନ୍ତି। ଭକ୍ତମାନେ କିଏ ପଚାରିଲେ, ଗୁରୁ ମହାରାଜ ଡାହାଣ ହାତରେ କ'ଣ ଘଣ୍ଟା ପିନ୍ଧୁଛନ୍ତି? ପଚାରିଲେ, କହିଲେ ପ୍ରଭୁପାଦ ଏଇଟା ମୋତେ ଦେଇଥିଲେ, ସେଇଥିପାଇଁ ପ୍ରଭୁପାଦଙ୍କର ଗିଫ୍ଟ ଜିନିଷଟାକୁ ବାଁ ହାତରେ କେମିତି ପିନ୍ଧିବି, ମୁଁ ଡାହାଣ ହାତରେ ପିନ୍ଧୁଛି। ଅନେକ ଭକ୍ତଙ୍କୁ ସେମିତି ବହୁତ ଜିନିଷ ସବୁ ଦେଇଥିଲେ। ହଁ, ତେଣୁ ସାଧୁଗୁରୁ ଆଚାର୍ଯ୍ୟମାନେ ସେଇଥିପାଇଁ ବହୁତ ବସ୍ତୁ ସବୁ ଦେଇ ଦେଇ ଯାଇଛନ୍ତି। ଭଗବାନ କୃଷ୍ଣ ଯେତେବେଳେ ଚାଲିଗଲେ, ତାଙ୍କର ଯେଉଁ ସବୁ ବ୍ୟବହାର ଜିନିଷ ଗୁଡ଼ା ସବୁ ଥିଲା, ଅନେକ ଯେଉଁ ତାଙ୍କର ପ୍ରିୟଜନମାନେ, ଗାଈମାନେ ବି, ଗାଈମାନେ ମଧ୍ୟ ଭଗବାନଙ୍କୁ ମାନେ ବିରହରେ ସେମାନେ ମଧ୍ୟ କ୍ରନ୍ଦନ କଲେ, କାରଣ ଭଗବାନଙ୍କର ଶରୀରର ଆଗ୍ରହଣଟା ସେମାନେ ପ୍ରାପ୍ତ ହେଲେନି ଆଉ। କିନ୍ତୁ ସେ ସମୟରେ କ'ଣ କରାହେଲା ନା ଭଗବାନଙ୍କର ଯେଉଁ ବସ୍ତ୍ରକୁ ନେଇ ତାଙ୍କୁ ଆଗ୍ରହଣ କରାଇବେ ବୋଲି ସେମାନେ ଫିଲ୍ କଲେ ଯେ ପ୍ରଭୁ ଅଛନ୍ତି ଆମ ପାଖରେ। ଦେଖନ୍ତୁ, ସେଇଥିପାଇଁ ଗୁରୁ ମହାରାଜଙ୍କର ଡ୍ରେସ୍, ଜୋତା, ତାଙ୍କର ଯାହା ସବୁ ବ୍ୟବହାର ଜିନିଷ ଗୁଡ଼ାକ ଆମେ ସେ ଘରେ ସବୁ ରଖିଛୁ, ଆମେ ସବୁ ରଖିଥିଲୁ। ତେଣୁ ଆଣିକି ତାକୁ ଗୋଟେ ଆଲମିରା କରି ସବୁ ତାକୁ ସଜା ହେଇକି ରଖା ହେଇଛି। ଯେଉଁ ପ୍ଲେଟ୍ରେ ଖାଆନ୍ତି, ସେ ଚେୟାର, ଗୁରୁ ମହାରାଜ ଯେଉଁ ଚେୟାରରେ ବସୁଥିଲେ, ସେ ଚେୟାରଟା, ସେ ଚେୟାର ଥରେ କିଣିବା ପାଇଁକି ମୋର ଆଉ ଜଣେ ଆମର ଅଦ୍ଭୁତେନ୍ଦୁ ପ୍ରଭୁ ବୋଲି, ଯେ ସମ୍ବଲପୁର ତାଙ୍କ ଘର, ଆମେ ଦୁଇ ଜଣ ଯାକ ଗଲୁ। ଗୋଟେ ମେଥଡକ୍ସ ଗୋଟେ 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 ଦୋକାନ ଅଛି ଏଠି ଆମର ରସୁଲଗଡ଼ରେ, ସେଠି ସବୁଠୁ ଭଲ ଚେୟାର ମିଳେ। ଆମେ ଦୁଇ ଜଣ ଯାକ ଗଲୁ ସେ ଚେୟାରଟା କିଣିବା ପାଇଁ। ସେଠୁ ତାକୁ ନେଇକି ଆସିଲୁ ଦୁଇଟା ଚେୟାର, ଦୁଇଟା ଚେୟାର ସେଠୁ ନେଇକି, ପ୍ରଭୁଙ୍କର ଚିହ୍ନା ଥିଲେ ତ ସେଠି, ସେ ଯେଉଁ ଦୋକାନୀ ଦୁଇଟା ଚେୟାର ପଠେଇଲା, ସେ ଯେଉଁ ରିଭଲିଂ ଚେୟାର। ତେଣୁ ସେଠି ଗୁରୁ ମହାରାଜ ବସିଲେ। ଗୁରୁ ମହାରାଜ କହିଲେ, ମୁଁ ଗୋଟେ ଏକ୍ସପେରିମେଣ୍ଟ କରିବି। ଦୁଇଟା ଚେୟାର ଥଲା, ଉପରେ ଟିକେ ବସିଲେ, ଏମିତି ଟିକେ ହଲିଗଲେ, ପୁଣି ତାପରେ ବସି ଟିକେ ଏମିତି ହଲିଗଲେ। ତ କେଉଁଠି ତାଙ୍କୁ ଭଲ ଲାଗିଲା, ଯେଉଁଟା ଭଲ ଲାଗିଲା ସେଇଟା ହିଁ ରଖିଲେ। ଏଇ ଯେଉଁ ଚେୟାରଟା ଗୁରୁ ମହାରାଜ ଭଲ ଲାଗିଥିଲା, ଆମେ ସେଇଟା ରଖିଲୁ, ପୁଣି ସେଇଟାକୁ ତାକୁ ରିଟର୍ଣ୍ଣ କରିଦେଲୁ। ସେ ସମୟରେ ସେଇଟା ତା ଦାମ ଥିଲା 7,500 ଟଙ୍କା ଦେଇ ଆମେ କିଣିଥିଲୁ। ହେଇଗଲାଣି କେତେ ବର୍ଷ, ପ୍ରାୟ 22 23 22 ବର୍ଷ ଖଣ୍ଡେ ହେବ, 20 22 ବର୍ଷରୁ କମିବନି। ସେତିକିବେଳେ 7,500 ଟଙ୍କା ପଡ଼ିଥିଲା ସେ ଆମେ ଚେୟାରଟା ଗୁରୁ ମହାରାଜ, ଏ ଚେୟାରଟା ଏବେ ଅଛି ଗୁରୁ ମହାରାଜଙ୍କ ରୁମ୍ରେ। ଏସବୁ ଗୁରୁ ମହାରାଜଙ୍କର ବ୍ୟବହାର ଜିନିଷ, ତାକୁ ସବୁ ସାଇତିକି ରଖା ହେଇଛି। ତେଣୁ ଭକ୍ତମାନେ ତାକୁ ଦର୍ଶନ କରିବା, ତାଙ୍କୁ ଆଘ୍ରାଣ କରିବା, ଏସବୁ ହେଲେ କ'ଣ ହେବ ନା ଆମମାନଙ୍କ ମନରେ ଭକ୍ତିଟା ବଢ଼ିବ, ପ୍ରୀତିଟା ବଢ଼ିବ। କାହିଁକିନା ଆମେ ଗୋଟେ ଲୋକକୁ, ଏ ଜଗତରେ ଏମିତି ଜଗତ, ଲୋକ ଚାଲିଗଲା ପରେ ଆମେ ସମସ୍ତେ ଭୁଲିଯିବା, କିନ୍ତୁ ତାଙ୍କର ସ୍ମୃତିଟା ଯଦି ଥିବ ତାକୁ ଦେଖିଲେ ଆମ ମନରେ ସ୍ମରଣ ଆସିଯିବ। ଯେମିତି ଆମେ ଅମ୍ବିକା କାଲାନ ଯେଉଁ ମାନେ ଯାଉଛେ, ସେ ଅମ୍ବିକା କାଲାନରେ ମହାପ୍ରଭୁଙ୍କର ହାତ ଲେଖା ରହିଛି, ଗୋଟେ ଆହୁଲା ଅଛି ମହାପ୍ରଭୁଙ୍କର, ବୁଝିଲେ ନା? ତାକୁ ସବୁ ଗୋଟେ କାଚ ବାକ୍ସ ଭିତରେ ସବୁ ଥୁଆ ହେଇଛି, ତାଳପତ୍ର ପୋଥିରେ ଏସବୁ ଦେଖେଇବେ ଗଲେ, ଦେଖ ମହାପ୍ରଭୁଙ୍କର ହାତ ଲେଖା ଆଉ ଏ ଯେଉଁ ଆହୁଲା ମହାପ୍ରଭୁ ୟୁଜ୍ କରୁଥିଲେ। ତେଣୁ ଏଇ ଯେଉଁ ବସ୍ତୁ ଗୁଡ଼ିକ ଆମେ ଦେଖିବା ଫଳରେ ଭଗବାନଙ୍କ ସହିତ ଆମର କ'ଣ ବହୁତ ଆତ୍ମୀୟତା ରହିଯିବ, ବହୁତ ଘନିଷ୍ଠତା ଆମର ବଢ଼ିବ। ସେଇଥିପାଇଁ ପ୍ରସାଦୀ ମାଳା, ପ୍ରସାଦୀ ବସ୍ତ୍ର ଏସବୁ ଦିଆଯାଏ। ହଁ, ଆମେ ଯାଇଥିଲୁ ବିଜୟୱାଡ଼ା, ଯାଇଥିଲୁ ଗୋଟେ ମନ୍ଦିରକୁ। ସେଠି ଆମର ଗୁରୁ ମହାରାଜଙ୍କର ସବୁ, ସେଠି ଆମ ଗୁରୁ ଭାଇ ଭଉଣୀ ସବୁ ଥିଲେ। ଗୋଟେ ବଢ଼ିଆ ସୁନ୍ଦର ସେଲ୍ଫ ଭଳିଆ ବନେଇଛନ୍ତି ସେ ମନ୍ଦିରରେ, ବନେଇକି କ'ଣ କରିଛନ୍ତି ନା ଗୁରୁ ମହାରାଜଙ୍କର ପ୍ରସାଦୀ ମାଳା, ଯେଉଁ ଗୁରୁ ମହାରାଜ ଯେତେବେଳେ ଅପ୍ରକଟ ହେଲେ ଯେଉଁ ଫୁଲ ମାଳା ତାଙ୍କୁ ସବୁ ବେକରେ ଦିଆଯାଇଥିଲା, ସେଇଥିରୁ ଗୋଟେ ମାଳା ସେମାନେ ନେଇକି ତାକୁ ଖରାରେ ଶୁଖେଇ ଗୋଟେ ଯେଉଁ କାଚ ଗୋଟେ ଯେଉଁ ଜାର ଭିତରେ ତାକୁ ରଖିଦେଇଛନ୍ତି। ତାପରେ ଯେତେବେଳେ ସମାଧି କରାହେଲା, ସେ ମାଟି ଖୋଳା ହେଲା, ସେ ମାଟି ମଧ୍ୟ ଆଣିକି ରଖିଛନ୍ତି ସେଠି। ଗୋଟେ ମାନେ ଗୋଟେ ବୋତଲରେ ମାଟି ରଖା, ଲେଖା ହେଇଛି ଏଇଟା ସମାଧି ମାଟି, ଏଇଟା ଯେଉଁ ପ୍ରସାଦୀ ମାଳା, ତାଙ୍କର ବସ୍ତ୍ର, ଏମିତି ସବୁ ରଖାହେଇଛି। ଦେଖିଲେ କ'ଣ ହେଉଛି ନା ଆମର ସ୍ମରଣ ଆସିଯାଉନି, ଗୁରୁ ମହାରାଜଙ୍କର ବିଷୟରେ ସ୍ମରଣ ହେଇଯାଉଛି। ତେଣୁ ଏଇଭଳି ଭାବରେ ଉଦ୍ଧବ ଯେଉଁ କଥା କହିଛନ୍ତି, ବାସ୍ତବିକ ଭକ୍ତିରେ ବୃଦ୍ଧି କେମିତି ଆମେ ପ୍ରାପ୍ତ ହେବା ସେଥିପାଇଁ ବ୍ୟବସ୍ଥା କରିଛନ୍ତି ଆମମାନଙ୍କୁ ସ୍ମରଣ କରିବା ପାଇଁ। ତେଣୁ ଆମେ ଯଦି ଡିଟାଚ୍ ହେଇଯିବା ସବୁ କାର୍ଯ୍ୟରୁ, ବୁଲିଆ ବୁଲିଆ ବାହାରେ ବୁଲିଆ ବୁଲିଆ, ସବୁ ଜୀବନଟା ଆମର କ'ଣ ହେବ? ବେକାର ହେଇଯିବ। ଆମେ କିଛି ଆଉ ପାଇବାନି, ହା ହତାଶ ହେଇକି ମରିବ, ମାୟା ଦ୍ୱାରା କବଳିତ ହେଇଯିବ। କାରଣ ମାୟାରୁ କିଛି ଦିନ ମାୟା ସହିତ ଏଗନେଷ୍ଟରେ ଫାଇଟିଂ କରୁଥିଲେ, ଏବେ ମାୟା ଦେଖିଲା, ଦିନ ଥିଲା ଇଏ ମୋ ବିରୁଦ୍ଧରେ ଫାଇଟିଂ କରୁଥିଲା, ବର୍ତ୍ତମାନ ଇଏ ଦଳ ଛାଡ଼ି ଦେଇଛି, ଆଗ ତାକୁ ମୁଁ ଧରିବି। ତେଣୁ ଦଳ ଛାଡ଼ିଲେ ତାକୁ ଆଗ ସେ ଧରି ଧରିକି ତାକୁ କ'ଣ କରିବ? ତାର ସବୁ କିଛି ନଷ୍ଟ କରିଦେବ। ତେଣୁ ଆମମାନେ ସଜଗ ରହିବା ଦରକାର। ସାଧୁଗୁରୁଙ୍କର ଏ ଯେଉଁ ସଂସ୍ଥା କରିଛନ୍ତି ଆମକୁ ସୁରକ୍ଷା ଦେବା ପାଇଁକି, ଆମେ ସୁରକ୍ଷିତ ଏଠି ରହିବା ଏବଂ ମାୟା ଠାରୁ ଆମେ ସଦାବେଳେ ବିଜୟ ହାସଲ କରିବା ଏବଂ ଶେଷରେ ଆମେ ଭଗବତ ଧାମ ପ୍ରତ୍ୟାବର୍ତ୍ତନ କରିବା। ଏଇ ଉଦ୍ଦେଶ୍ୟରେ ଉଦ୍ଧବ ଆମକୁ ଉପଦେଶ ଦେଇଛନ୍ତି। ଭଗବାନଙ୍କୁ ଯେଉଁ କହୁଛନ୍ତି ସେଟା ଆମମାନଙ୍କ ପାଇଁ କହୁଛନ୍ତି। ବାସ୍ତବିକ ତାଙ୍କର ଏଇଟା ରିଅଲ ବିରହ ଥିଲା ଭଗବାନଙ୍କର, ମାନେ ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ ପରେ ମୁଁ କେମିତି ବଞ୍ଚିବି ବୋଲି ସେ ସେଥିପାଇଁ କି ସବୁ କଥା କହୁଛନ୍ତି। ଜୟ ଜୟ ଗ୍ରନ୍ଥରାଜ ଭାଗବତ ମହାପୁରାଣ କି ଜୟ। ଜୟ ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ। ଜୟ ଶ୍ରୀଲ ଗୁରୁ ମହାରାଜ କି ଜୟ। ସୀତାରାମ ଲକ୍ଷ୍ମଣ ହନୁମାନ ମହାରାଜ କି ଜୟ। ଶ୍ରୀ ସମ୍ବେଦ ଗୌର ଭକ୍ତ ବୃନ୍ଦ କି ଜୟ। ନିତାୟ ଗୌର ସୀତାନାଥ ବ୍ରହ୍ମାନନ୍ଦେ ହରି ହରି ବୋଲ। ଜୟ ଶ୍ରୀଲ ଗୁରୁ ମହାରାଜ କି ଜୟ।